श्रीमा श्री अरविंद ऑनलाइन श्री अरविंद पाठचक्र रे योगदान करथुवा भाई अपा मानकु नमस्कार। आजिरो आलोच्य विषय पूर्ण जोग रे ही मा ही साधना, मा ही साधक, मा ही सिद्धि। पूर्ण जोग रे मा ही साधना, मा ही साधक, मा ही सिद्धि प्रसंगे आलोचना करने निम्ते भुवनेश्वर अशोक नगर लिंगराज भाई लिंगराज दास को मु अनुरोध करुछि लिंगराज भाई तांकर वक्तव्य प्रदान करंतु। भगवते श्री अरविंदायो ओम नमो नमः श्री मीराम्बिकाय दिव्यजननी श्रीमा परम प्रभु श्री अरविंद चरण रे मोर आभूम प्रणति सन्मानास्पद कमल भाई एवं आज ऑनलाइन पाठचक्र उपस्थित थिबा समस्त अपा भाई मान को मोर अंतर्भरा नमस्कार। विषय वस्तु आपण माने सुनिले छोटिया गोटे घटना रो आरंभ करिबा अतीतर कथा युवक सम्राट दुष्मंत कन्नुमणि को आश्रम निकट दे जाउछंती हठात तांकर साक्षात हेजी शकुंतला सहित छोटिया घटना थी। तापर जहाँ सब घटी गोटी उपरे गोटी गोटी उपरे गोटी रंगमंच रे अभिनीत होला भली परदार दृश्य आसिया भली सब गोटी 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 घट चली दुष्मंत आश्रम रे रहणी शकुंतला को गोटे संतक प्रदान से संतक को नहीं से एत दूर व्यस्त रही जे पूज्य पूजा रे अवहेला करिसंती से सापग्रस्त मध्य होती जिते बड़े कन्नुमुनि फेरी शवशुरघर को पठे बाटे से आसवासा अभिशाप फल जो सतकटी थी सतकटी हजि जा बर्तमान से आपस्थ होती राजदरबार से जहाँ भरोसा कर आसी बर्तमान प्रत्याख्यान कर अतीत को से फेरिकी चली जाई परिवे ना कारण से पथ तक अवरुद्ध हो सारी भविष्य में कौन घटव ताना ना से विषय से निश्चिंत नुंती आगामी पदक्षेप कौन देवे से स्थिर कर गोटे संपूर्ण अजणा जगह असहाय अवस्था जन स्त्री लोक सांगे अच्छा केवल जन मुनिकुमार सी मध्य बेस समय रे से छाड़ देखिए फेरीज कारण मुनिकर से ही निर्देश थी से आसला बेल गोटे क्षण आश्वासना देखे आसिले वृथा किम पाए भावना भामिनी भवितव्य चीन भविष्य पुर प्रवेश क्षमता लभिना ही नर राण भविष्य रही कौन घटव से विषय स्थिर हो सारी तुम्हें केवल धैर्य धरिकी रुह ये से पलि आसपर जहाँ सब घटीगला से तो भविष्य कथा यही हूँ शकुंतला जीवन में गोटे असाधारण मुहूर्त ए घटनाटी गोटे असाधारण मुहूर्त जो भी जीवन दोष कि से ठियाई अतीत छाड़ी वर्तमान स्थिति सेते बेस दीर्घ हम ना भविष्य आसव एवं से कौन रही गोटे अजणा राज्य को सी जा कर सत्यजी दैव प्रेरित तो हो चल हठात सहायता आ तांकर माँ से आविर्भूत होती सांगे नहीं जाती परवर्ती पर्यायर गोटे नाटक ढंग से मुद्रिकाटी पुणी आविष्कृत होती यथा समय दुष्मंत स्वर्ग को जाठी केवल तांकर स्त्री नुहतर पुओ को मध्य से देखी एवं सिंहतुल्य पराक्रमशाली से जो असाधारण शिशु से देखी जो से जानते से पुओ से खुशी सीमा रही ना से घर को फेरी आसंती से शिशुटी नाम दिने ऐतिहासिक देश भारत वर्षर नाम जो नामकरण हम एक सत्यजयंती आगुरी स्थिर होती सत्यजयंती से घटनाटी घटला एवं ता परवर्ती अवस्था जो घटना गुड़िक घटी चलला ये हूँ ठीक से भाई जिनस बर्तमान आम देखा जे विश्व जिते सृष्टि सृष्टि सह आज पर्यटन जो आम गति कर
ଆମେ ମଧ୍ୟ ଜୀବନର ସେମିତି ଗୋଟିଏ ଦୋଚକରେ ବର୍ତ୍ତମାନ ପହଞ୍ଚିଛେ। ମା କୁହନ୍ତି ହେଉଛି ଗୋଟେ ଅସାଧାରଣ ମୁହୂର୍ତ୍ତ ଯୋଉଠି ମାନବ ଜାତି ଜାଣିପାରୁନାହିଁ ଆଗକୁ କ'ଣ କରିବାକୁ ପଡ଼ିବ। ଅତୀତକୁ ସେ ଧରିକି ରଖିପାରିବ ନାହିଁ, ଅତୀତକୁ ଫେରିଯିବାର ସମ୍ଭାବନା ମଧ୍ୟ ନାହିଁ। ରାମାୟଣ ଯୁଗରେ ଯେମିତି ଜୀବନଯାପନ କରାହଉଥିଲା, ମହାଭାରତ ଯୁଗରେ ଯେମିତି ଜୀବନଯାପନ କରାହଉଥିଲା, ସେଭଳି ଆଦର୍ଶକୁ ଭିତ୍ତି କରି ଆଉ ଜୀବନଯାପନ କରିବା ବର୍ତ୍ତମାନ ସମ୍ଭବ ନୁହେଁ। ତାହେଲେ ଏଠି ବର୍ତ୍ତମାନ ମାନବ କରିବ କ'ଣ, ତାର ସହାୟତା ପାଇଁ କିଏ ଆସିବ? ଶ୍ରୀ ଅରବିନ୍ଦଙ୍କର ଗୋଟିଏ କଥା ମନେ ପଡ଼େ, ସାବିତ୍ରୀ ମହାକାବ୍ୟର ଗୋଟିଏ କଥା, ହ୍ୱେନ୍ ନଥିଙ୍ଗ ୱି କ୍ୟାନ୍ ସି ବଟ୍ ଡ୍ରାଫ୍ଟ ଆଣ୍ଡ ବେଲ୍ ଏ ମାଇଟି ଗାଇଡାନ୍ସ ଲିଡ୍ସ ଅସ୍ ଷ୍ଟିଲ୍ ଥ୍ରୋ ଆଉଟ୍। ଯେତେବେଳେ ଆମେ କିଛି ଦେଖିପାରୁନାହୁଁ, ଆଗକୁ କେବଳ ଧ୍ୱଂସ ହିଁ ଧ୍ୱଂସ, ସର୍ବନାଶ ହିଁ ସର୍ବନାଶ, ସତ୍ୟନ୍ତି ଆମେ ଗୋଟିଏ ପରିସ୍ଥିତିରେ ପଡ଼ି କେବଳ ଖାଲି ଘୋଷେରି ହେଇକି ଚାଲୁ, ଠିକ୍ ସେଇ ମୁହୂର୍ତ୍ତରେ କେହି ଜଣେ ଆମ ପାଖରେ ଆବିର୍ଭୂତ ହୁଅନ୍ତି, ଆମ ହାତକୁ ଧରି ବାଟ କଢ଼େଇ ନିଅନ୍ତି, ଆମକୁ ଦେଖେଇ ଦିଅନ୍ତି ଏଇ ହେଉଛି ତୋର ଯାତ୍ରାର ପଥ, ଏଇ ପଥ ଦେଇକି ଚାଲେ, ଏବଂ ଆଗକୁ କ'ଣ ଘଟିବ ସେ ବିଷୟରେ କେବଳ ଭରସା କରିକି ଚାଲିଥା। ମାଙ୍କର ମଧ୍ୟ ଠିକ୍ ସେଇଭଳି ଆହ୍ୱାନ ଯେ ବର୍ତ୍ତମାନର ସମୟଟି ହେଉଛି ଏକ ଅସାଧାରଣ ମୁହୂର୍ତ୍ତ। ଅସାଧାରଣ ମୁହୂର୍ତ୍ତ ଅର୍ଥ ଏକ ନୂତନ ବିଶ୍ୱ ଜନ୍ମ ଲାଭ କରିବାକୁ ଯାଉଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ବର୍ତ୍ତମାନର ସ୍ଥିତି ହେଉଛି ଏକ ସଙ୍କଟଜନକ ସ୍ଥିତି। ଯେତେବେଳେ ବିଶ୍ୱ ଜନନୀ ବର୍ତ୍ତମାନ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କାହିଁକି ନା ତାଙ୍କରି ଗର୍ଭରୁ ଆଗାମୀ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଦି ଇଟର୍ନାଲ୍ ଟ୍ରୁଥ୍ ଇଜ୍ ଗୋଇଂ ଟୁ ଇମର୍ଜ ଫ୍ରମ୍ ଦ୍ୟାଟ୍। ଚିରନ୍ତନ ସତ୍ୟ ଆତ୍ମପ୍ରକାଶ କରିବା ପାଇଁକି ଅପେକ୍ଷାରେ ରହିଛି, ଏବଂ ତାକୁ ସ୍ୱାଗତ କରିବା ପାଇଁ, ଏ ବିଶ୍ୱକୁ ପ୍ରସ୍ତୁତ କରିବା ପାଇଁ ମା ଶ୍ରୀ ଅରବିନ୍ଦ ଏ ଜଗତକୁ ଆସିଛନ୍ତି। ଏ ବିଶ୍ୱ ସୃଷ୍ଟି ଗୋଟିଏ ସାମାନ୍ୟ ଘଟଣାରୁ ହୋଇଥିଲା। ଏ ବିଷୟରେ ବିଜ୍ଞାନ ଏଇ ଅଳ୍ପ କିଛି ଦିନ ହେବ ଆମମାନଙ୍କ ଆଗରେ ଗୋଟିଏ ମତ ପୋଷଣ କରୁଛି ଯେ ବିଗ୍ ବ୍ୟାଙ୍ଗ ଥିଓରି, ଏଇ 10 ବର୍ଷ ଭିତରେ ସେ ଥିଓରିଟି ଆବିଷ୍କୃତ ହୋଇଛି, ଯାହାକି ବହୁ ପୂର୍ବରୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖିଯାଇଛନ୍ତି। ପ୍ରଭୁ ଲେଖିଛନ୍ତି, ଦି ଆର୍ଥ ଏ ବ୍ରିଉଟ୍ ମେକାନିକ୍ ଆକ୍ସିଡେଣ୍ଟ, ଏ ନେଟ୍ ଅଫ୍ ଡେଥ୍ ଇନ୍ ହ୍ୱିଚ୍ ବାଇ ଚାନ୍ସ ୱି ଲିଭ୍। ସେ କହୁଛନ୍ତି ଯେ ଗୋଟିଏ ବିରାଟ ଯାନ୍ତ୍ରିକ ଦୁର୍ଘଟଣାର ସମ୍ମୁଖୀନ ହେଇକି ଏ ବିଶ୍ୱ ସୃଷ୍ଟି ହେଇଛି। ବିଶ୍ୱ ସୃଷ୍ଟି ମୂଳରେ ସୃଷ୍ଟିକର୍ତ୍ତାଙ୍କର ଉଦ୍ଦେଶ୍ୟ ତ ନିଶ୍ଚୟ ରହିଛି, ୟାକୁ ସୃଷ୍ଟି କରିବା ପାଇଁ କାରଣ ଜଗତରେ ବହୁ କିଛି ପରିଶ୍ରମ କରାଯାଇଛି, ଡ୍ରାମାଟିକ ବହୁ ଭାବରେ ରିହର୍ସାଲ କରାଯାଇଛି, ଏବଂ ବର୍ତ୍ତମାନ ସେଇଠିକି ବିଶ୍ୱ ଆଗରେ ପ୍ରକାଶିତ କରାଯାଉଛି। ଯେତେବେଳେ ହଠାତ୍ ପ୍ରକାଶିତ କରାହେଉଛି ସେତେବେଳେ ଗୋଟିଏ ବିଗ୍ ବ୍ୟାଙ୍ଗ ମାଧ୍ୟମରୁ ଆରମ୍ଭ ହେଉଛି ଏ ବିଶ୍ୱର ଜୟଯାତ୍ରା। ଏ ବ୍ରିଉଟ୍ ମେକାନିକ୍ ଆକ୍ସିଡେଣ୍ଟ 1950 ସାବିତ୍ରୀ ମହାକାବ୍ୟ ଲେଖିଲା ବେଳେ ପ୍ରଭୁ ଲେଖିଥିଲେ ଏଇଠି। ଏଇ 10 ବର୍ଷ ବୈଜ୍ଞାନିକମାନେ ତାର ସାର୍ଥକତା ଆମମାନଙ୍କ ଆଗରେ ଦେଖାଇଛନ୍ତି ଯେ କେତେ ସାଇଣ୍ଟିଫିକ୍ ଥିଲା ଶ୍ରୀ ଅରବିନ୍ଦଙ୍କ ଲେଖା। ବର୍ତ୍ତମାନ ଆମେ ଦେଖିବା ଯେତେବେଳେ ଏଇ ବିଗ୍ ବ୍ୟାଙ୍ଗ ହେଇଛି ସେତେବେଳେ ଗୋଟିଏ ସକାରାତ୍ମକ ଦିଗ ଆସିଛି, ଗୋଟିଏ ନକାରାତ୍ମକ ଦିଗ ଆସିଛି। ସବୁ ଭଲ ଦିଗ ଗୋଟିଏ ପଟକୁ ଢଳି ପଡ଼ିଛି ଏବଂ ସବୁ ମନ୍ଦ ଦିଗ ଗୋଟିଏ ପଟକୁ ରହିଯାଇଛି। ଭଗବାନ ଅନ୍ଧକାର ସୃଷ୍ଟି କରିନାହାନ୍ତି, ବାସ୍ତବିକ ଅନ୍ଧକାର ବୋଲି କିଛି ନାହିଁ। ଅନ୍ଧକାର ହେଉଛି କ'ଣ ନା ଆଲୋକର ଅଭାବ, ଏବଂ ଯେତେବେଳେ ଆଲୋକ ଆସେ ସେ ଅନ୍ଧକାର ଆଗରେ ନତମସ୍ତକ ହେଇ କହେ ନାହିଁ ଯେ ମୋତେ ବାଟ ଛାଡ଼ିଦେ ମୁଁ ଯିବି, ଆସିଲା ମାତ୍ର ଅନ୍ଧକାର ଅବଲୁପ୍ତ ହେଇଯାଏ। ଠିକ୍ ସେଇଭଳି ଅଜ୍ଞାନତା ହେଉଛି ଗୋଟିଏ ନକାରାତ୍ମକ ଦିଗ, ବାସ୍ତବିକତାର ସ୍ଥିତି ବୋଲି କିଛି ନାହିଁ। ଯେଉଁଠି ଜ୍ଞାନର ଅଭାବ ରହିଛି ସେଇଟା ହିଁ ହେଉଛି ଅଜ୍ଞାନତା, ଯେଉଁଠି ଚେତନାର ଅଭାବ ରହିଛି ସେଇଟା ହିଁ ହେଉଛି ନିଶ୍ଚେତନା। ତେଣୁ ଏଇ ନିଶ୍ଚେତନା ମାଧ୍ୟମ ଦେଇକି ପରମ ଚେତନା ଆଡ଼କୁ ଏ ବିଶ୍ୱ ଗତି କରି ଚାଲିଛି, ଏବଂ ସେଇ ଗତି ପଥରେ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ଦେଖିବା ଯେ ଏଥିରେ ମା ଶ୍ରୀ ଅରବିନ୍ଦଙ୍କର ଭୂମିକା କ'ଣ ଅଛି, କାରଣ ଆମର ବିଷୟବସ୍ତୁ ଆଜି ତାରି ଉପରେ ହିଁ ପର୍ଯ୍ୟବେସିତ। ଯାହା ଘଟୁଛି ସବୁ ସେଇ ମା ଘଟାଉଛନ୍ତି, ସିଏ ହେଉଛନ୍ତି ପଥ, ସିଏ ହେଉଛନ୍ତି ପଥିକ, ଏବଂ ସିଏ ନିଜେ ହେଉଛନ୍ତି ତାଙ୍କର ଲକ୍ଷ୍ୟସ୍ଥଳ। ସିଏ ହେଉଛନ୍ତି ସାଧନା, ସେ ନିଜେ ହେଉଛନ୍ତି ସାଧକ, ଏବଂ ସେ ନିଜେ ହେଉଛନ୍ତି ସିଦ୍ଧି। ଯୁଗ ଯୁଗ ଧରି ସେ ଆମ ସହିତ ସମ୍ପର୍କିତ ହେଇକି ରହିଛନ୍ତି, ବାହ୍ୟ ଜଗତରେ ନୁହେଁ, ସ୍ଥୂଳ ଜଗତରେ ନୁହେଁ, ସୂକ୍ଷ୍ମ ଜଗତରେ, ଅନ୍ତର୍ଜଗତରେ ସେ ସବୁବେଳେ ଆମ ସହିତ ସମ୍ପର୍କିତ ହେଇକି ଅଛନ୍ତି। ଏବଂ ଏଇ ପରମା ଜନନୀଙ୍କର ଆରାଧନା ଏ ବିଶ୍ୱ ମାନବ ଯୁଗ ଯୁଗ ଧରି ବିଭିନ୍ନ ନାମରେ ବିଭିନ୍ନ ରୂପରେ କରିଚାଲିଛି। କେତେବେଳେ ସେ ପରମ ମହେଶ୍ୱରୀ, କେତେବେଳେ ମହାଲକ୍ଷ୍ମୀ, କେତେବେଳେ ମହାକାଳୀ,
କେତେବେଳେ ମହାସରସ୍ୱତୀ ରୂପରେ ଆମ ସାଙ୍ଗରେ ରହିଛନ୍ତି ଏବଂ ଆମ ସାଙ୍ଗରେ ଚାଲିଛନ୍ତି। ମହାପୁସ୍ତକରେ ଏସବୁ ବର୍ଣ୍ଣିତ ହୋଇଛି, ଏ ବିଷୟରେ ବିଶେଷ ଆଲୋଚନା କରିବା ଦରକାର ନାହିଁ। ଗୋଟିଏ କଥା ଏଠି ପ୍ରଣିଧାନ ଯୋଗ୍ୟ ଯେ ଯେତେବେଳେ ଅବତାର ମାନେ ଏ ବିଶ୍ୱକୁ ଆସନ୍ତି, ଦିବ୍ୟ ଜନନୀ ତାଙ୍କ ସାଙ୍ଗରେ ଆସି ପଥ ପରିଷ୍କାର କରିଦିଅନ୍ତି। ପ୍ରତି ଅବତାରଙ୍କ ପଛରେ ଦିବ୍ୟ ଜନନୀଙ୍କର ଉପସ୍ଥିତି ସବୁବେଳେ ଅନୁଭବ କରାଯାଇଛି। ଏଇଠି ଅବଶ୍ୟ ବିଶେଷ ଚର୍ଚ୍ଚା କେହି କରନ୍ତି ନାହିଁ। ଯେତେବେଳେ ରାମଚନ୍ଦ୍ର ଆସିଥିଲେ ତାଙ୍କର ଲକ୍ଷ୍ୟ ଥିଲା ଅଲଗା, ରାବଣକୁ ବଦ୍ଧ କରିବା ଥିଲା ତାଙ୍କର ଲକ୍ଷ୍ୟ। ସେତେବେଳେ ସେ ପରମା ଜନନୀଙ୍କର ସହାୟତା ଲୋଡ଼ିଥିଲେ, ମାଙ୍କର ଆରାଧନା କରିଥିଲେ ଏବଂ ସେଥିରେ ସେ ବିଜୟ ଲାଭ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆସନ୍ତି ଶ୍ରୀକୃଷ୍ଣ। ସେ ଆସିକି ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦିବ୍ୟ ଜନନୀ ଏ ଜଗତରେ ଆବିର୍ଭୂତ ହୋଇଛନ୍ତି ଏବଂ ତାଙ୍କ ପାଇଁକି ପଥ ପରିଷ୍କାର କରିଦେଇଛନ୍ତି, ବାଟ ଦେଖେଇ ଦେଇଛନ୍ତି ଏବଂ ଜଗତକୁ ଜଣେଇ ଦେଇଛନ୍ତି ଯେ ଜଗତକୁ ଉଦ୍ଧାର କରିବା ଯାହାଙ୍କ ଦାୟିତ୍ୱ ସେ ବର୍ତ୍ତମାନ ଆସିଗଲେଣି, ଆଉ ଏ ଦୁଃଖ କଷ୍ଟ ବେଶୀ ସମୟ ରହିବ ନାହିଁ। ତାହେଲେ ସେତେବେଳ ଠାରୁ ମା ଏବଂ ଶ୍ରୀ ଅରବିନ୍ଦ ବିଭିନ୍ନ ରୂପରେ ବିଭିନ୍ନ ଅବତାରରେ ଏ ଜଗତରେ କ୍ରିୟା କରି ଚାଲିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଯାହା ସବୁ ଘଟି ଚାଲିଛି ତାହା ସବୁ ତାଙ୍କର ଇଙ୍ଗିତରେ ଘଟି ଚାଲିଛି। ସେତେବେଳେ ସେ ଆସିଥିଲେ, ଯୋଉ କାର୍ଯ୍ୟ ପାଇଁକି ଆସିଥିଲେ ସେ କାର୍ଯ୍ୟ ସମାପନ କରି ସେ ଚାଲିଯାଇଛନ୍ତି, କିନ୍ତୁ ଆମ ସହିତ ସେ ସମ୍ପର୍କିତ ହେଇକି ଅଛନ୍ତି। ପୂର୍ବରୁ ଯୋଉ ଅବତାର ମାନେ ଆସିଥିଲେ ଯୋଉ ସବୁ କାର୍ଯ୍ୟ କରିଛନ୍ତି ତାଙ୍କୁ ସେତିକି କାର୍ଯ୍ୟ କରିବା ପାଇଁକି ଦାୟିତ୍ୱ ଦିଆଯାଇଥିଲା। ରାବଣକୁ ବଦ୍ଧ କରାହେଲା, ସ୍ଥୂଳ ଭାବରେ ବଦ୍ଧ କରାହେଲା, କେବଳ ରାବଣର ଶରୀରଟାକୁ ମାରି ଦିଆଗଲା, କିନ୍ତୁ ରାବଣର ଯୋଉ ଚେତନା ଅନ୍ତର୍ଜଗତ ସହିତ ସମ୍ପର୍କିତ ହୋଇ ରହିଛି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା। କାରଣ ସେତେବେଳେ ସେ ଅବତାରଙ୍କର କର୍ତ୍ତବ୍ୟ ତାହା ନଥିଲା। ଯଦି ତାହା କରାଯାଇଥାନ୍ତା, ଅସମୟରେ ଯଦି ବିଶ୍ୱକୁ ଗୋଟିଏ ସତ୍ୟର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା ତାହେଲେ ବିରାଟ ଗୋଟିଏ ବିସ୍ଫୋରଣ ହୋଇଥାନ୍ତା। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଟ୍ରୁଥ୍ ବର୍ନ ଟୁ ସୁନ୍ ମାଇଟ୍ ବ୍ରେକ୍ ଦି ପରଫେକ୍ଟ ଆର୍ଥ। ସେଇଥିପାଇଁକି ଗୀତାରେ ଅର୍ଜୁନକୁ ଶ୍ରୀକୃଷ୍ଣ ମନା କରିଛନ୍ତି, ଅଥବା ବହୁ ନେଇ ତେନ କିମ୍ ଜ୍ଞାନ ତେନ ଦବା ଅର୍ଜୁନ। ଏହାପରେ ଆହୁରି ବହୁତ କଥା ଆଗକୁ ଅଛି, ତମର ଜାଣିବା ଦରକାର ନାହିଁ। ବିଭୂତି ଯୋଗ ତାଙ୍କ ଆଗରେ ବର୍ଣ୍ଣନା କରିଗଲେ, ତାଙ୍କର ସ୍ୱରୂପ ବିଷୟ କହିଗଲେ ଏବଂ ତାପରେ କହିଲେ ୟାଠୁ ଆହୁରି ଉପରକୁ ଯାହା ସବୁ ରହିଛି ସେ ବିଷୟରେ ଜାଣିବା ତ ବର୍ତ୍ତମାନ ଆବଶ୍ୟକ ନାହିଁ। କାହିଁକି ନା ବର୍ତ୍ତମାନ ପୃଥିବୀ ଚେତନା ସେତିକି ପ୍ରସ୍ତୁତ ହେଇନାହିଁ ଯେ ଯଦି ଗୋଟିଏ ଉଚ୍ଚତର ଚେତନାକୁ ତା ଉପରେ ଲଦି ଦିଆଯିବ ତାହେଲେ ସେ ତାକୁ ଗ୍ରହଣ କରିନେଇପାରିବ, ହୁଏତ ବିସ୍ଫୋରଣ ଘଟିପାରେ, ବିଶ୍ୱ ଧ୍ୱଂସ ହୋଇଯାଇପାରେ। ତେଣୁ ଯେତିକି ତାଙ୍କର କର୍ତ୍ତବ୍ୟ ଥିଲା ସେ କର୍ତ୍ତବ୍ୟ କରିଛନ୍ତି, ବର୍ତ୍ତମାନ ଯାହା କର୍ତ୍ତବ୍ୟ କରିବା ପାଇଁକି ଅଭିପ୍ରେତ ସେଇଥିପାଇଁକି ମା ଏବଂ ଶ୍ରୀ ଅରବିନ୍ଦ ଆସିଛନ୍ତି। ଗୋଟିଏ କଥା ସେ ପରିଷ୍କାର କରିଦେଇଛନ୍ତି ଯେ ୱି ଆର୍ ନଟ୍ ହିୟର ଟୁ ରିପିଟ୍ ହ୍ୱାଟ୍ ଅଦର୍ସ ହାଭ୍ ଡନ୍, ୱି ୱିଲ୍ ଡୁ ସମଥିଙ୍ଗ୍ ହ୍ୱାଟ୍ ଇଟ୍ ନଟ୍ ହାଭ୍ ବିନ୍ ଡନ୍। ଆମେ ଯାହା ଘଟିଯାଇଛି ତାର ପୁନରାବୃତ୍ତି କରିବାକୁ ଏ ଜଗତକୁ ଆସିନାହୁଁ, ବରଂ ଆମେ ଏମିତି କିଛି କରିବୁ ଯାହା ପୂର୍ବରୁ କେହି କରିନାହାନ୍ତି। ରାମ ଆସିଥିଲେ କରିନାହାନ୍ତି, କାରଣ ତାଙ୍କର କର୍ତ୍ତବ୍ୟ ନଥିଲା, ସେଇଟା ତାଙ୍କର ଲକ୍ଷ୍ୟ ନଥିଲା। ଶ୍ରୀକୃଷ୍ଣ ଆସିଛନ୍ତି, ସିଏ ମଧ୍ୟ କରିନାହାନ୍ତି, କାରଣ ସେତେବେଳେ କରିବା ପାଇଁକି ତାଙ୍କୁ ଦାୟିତ୍ୱ ଦିଆଯାଇନଥିଲା। ଯେତିକି କାର୍ଯ୍ୟ କରିବା ପାଇଁ ସେ ଆଦିଷ୍ଟ ହୋଇଥିଲେ ସେତିକି କାର୍ଯ୍ୟ ସେ ସମାପନ କରିଛନ୍ତି। ତାପରେ ବର୍ତ୍ତମାନ ସେ କହୁଛନ୍ତି ଯେ ଆମ ଯୋଗଟା ଯେଉଁ ଆରମ୍ଭ ହେବ, ଇଏ ଯୋଗ ହେଉଛି ପୂର୍ଣ୍ଣ ଯୋଗ ଏବଂ ସବୁ ଯୋଗର ଯେଉଁଠି ପରିସମାପ୍ତି ଘଟିଛି ସେଇଠୁ ଆମ ପୂର୍ଣ୍ଣ ଯୋଗ ଆରମ୍ଭ। ଦି ଇଣ୍ଟିଗ୍ରାଲ ଯୋଗ ଷ୍ଟାର୍ଟ ଫ୍ରମ୍ ହ୍ୱେୟାର ଦି ଅଦର ଯୋଗ ଏଣ୍ଡ। ତାହେଲେ ପ୍ରାଚୀନ ଯୁଗରେ କ'ଣ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଯୁଗରେ କ'ଣ ସବୁ ବ୍ୟବସ୍ଥା ଅଛି, ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆଗରୁ ଯେଉଁ ଯୋଗ ଥିଲା ସେଥିରେ ବ୍ୟକ୍ତିଗତ ପ୍ରୟାସ, ବ୍ୟକ୍ତିଗତ ଉଦ୍ୟମ ଏସବୁ ଉପରେ ଗୁରୁତ୍ୱ ଦିଆଯାଉଥିଲା ଏବଂ ସିଦ୍ଧି ଲାଭଟା ମଧ୍ୟ ସେ ବ୍ୟକ୍ତିଗତ ସ୍ତରରେ ଲିମିଟେଡ୍ ହେଇକି ରହିଯାଉଥିଲା। ଉଦାହରଣ ସ୍ୱରୂପ ଗୌତମ ଗଲେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ, ନିର୍ମାଣ ପ୍ରାପ୍ତ ହେଲେ, କିନ୍ତୁ ତାଙ୍କ ନିର୍ମାଣ ପ୍ରାପ୍ତି ଦ୍ୱାରା ତାଙ୍କ ପରିବାର ଲୋକେ କେତେ ଉପକୃତ ହୋଇଥିଲେ ସେ ବିଷୟରେ ଆମେ ଜାଣିନାହୁଁ। ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ପୁଅଟିଏ ଥିଲା, ସେମାନଙ୍କର ଅବସ୍ଥା କ'ଣ ହେଲା, ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯୋଗ ଦେଇଛନ୍ତି, ଗୌତମଙ୍କ ପନ୍ଥାକୁ ଅନୁସରଣ କରିଛନ୍ତି, କିନ୍ତୁ ତାଙ୍କର କ'ଣ ଘଟିଲା ସେ ବିଷୟରେ ଆମେ ଜାଣିନାହୁଁ। ଚୈତନ୍ୟ ଯେତେବେଳେ ଆସିଛନ୍ତି ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି, ସେତେବେଳେ ତାଙ୍କର ମାଆଟିଏ ଥିଲେ, ତାଙ୍କର ସେ ବିବାହ କରିଥିଲେ, ପତ୍ନୀ ମଧ୍ୟ ଥିଲେ, ତାଙ୍କ ସନ୍ନ୍ୟାସ ଦୀକ୍ଷାରୁ ସେମାନେ କ'ଣ ଲାଭ ପାଇଲେ ସେ ବିଷୟରେ ମଧ୍ୟ ଇତିହାସ ନିରବ। ତେଣୁ ସେତେବେଳେ ସାଧନାର ସିଦ୍ଧି ହେଉଥିଲା,
ମାତ୍ର ତାହା ବ୍ୟକ୍ତିଗତ ସ୍ତରରେ ଲିମିଟେଡ଼ ହେଇଥିଲା। ସେତେବେଳେ ସାଧକକୁ ନିଜର ପ୍ରଚେଷ୍ଟା ଉପରେ ନିର୍ଭର କରି ଚାଲିବାକୁ ହଉଥିଲା। ତାକୁ ହାତ ଧରି ଚଲେଇ ନେବା ପାଇଁ କି କୌଣସି ବ୍ୟବସ୍ଥା ନଥିଲା। ସେ ନିଜେ ନିଜର ବାଟକୁ ପରିଷ୍କାର କରିକରି ଚାଲିଥିଲା। ଇଏ ଥିଲା ପ୍ରାଚୀନ ଯୁଗର ବ୍ୟବସ୍ଥା। ପ୍ରାଚୀନ ଯୁଗରେ ଆଉ କ'ଣ ବ୍ୟବସ୍ଥା ଥିଲା ନା, ଶରୀର, ପ୍ରାଣ ଏବଂ ମନ ଏ ତିନୋଟିକୁ ଯେଉଁ ଦୃଷ୍ଟିରେ ପୂର୍ଣ୍ଣ ଯୁଗରେ ଦେଖାଯାଏ, ପ୍ରାଚୀନ ଯୁଗରେ ସେ ଦୃଷ୍ଟିରେ ଦେଖାଯାଉ ନଥିଲା। ଶରୀରକୁ ଅବହେଳା କରାଯାଉଥିଲା, ସାର ଶରୀର ବୋଲି କୁହାଯାଉଥିଲା। ଶ୍ରୀରବିନ୍ଦ ଲେଖିଛନ୍ତି ପ୍ରାଣକୁ ବୋଲି ମଧ୍ୟ କୁହାଯାଉଥିଲା ଏବଂ ପ୍ରାଣକୁ ଶୁଖେଇ ଶୁଖେଇ ମାରିଦେବାର ବ୍ୟବସ୍ଥା କରାହେଇଥିଲା। ନାନା ପ୍ରକାର ଓଷା, ନାନା ପ୍ରକାର ଉପବାସ, ଅମକ ଜିନିଷ ଖାଇବନି, ସମକ ଜିନିଷ ଖାଇବନି, ଏମିତି ବହୁତ ରେଷ୍ଟ୍ରିକ୍ସନ୍ ତାର ଥିଲା। ଚାହୁଁଥିଲେ ମଧ୍ୟ ସେ ଗୋଟେ ଜିନିଷ ଖାଇପାରୁନଥିଲା, କାହିଁକି ନା ତା ଉପରେ ଗୋଟେ ରିଲିଜିୟସ୍ ଇମ୍ପୋଜିସନ୍ ଥିଲା ଯୋଉଟାକୁ ସେ ଅତିକ୍ରମ କରିପାରୁନଥିଲା। ଏଇଭଳି ଅବସ୍ଥାରେ ସେ ଥିଲା। କେବଳ ମନକୁ ନେଇକି ଭଗବାନଙ୍କ ପାଖରେ ଲଗେଇଦେଲେ ସବୁକିଛି ହେଇଯାଇ ପାରୁଥିଲା। ମାତ୍ର ପୂର୍ଣ୍ଣ ଯୋଗ ତାହା କହେ ନାହିଁ। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ତାହା ନୁହେଁ, ବରଂ ପୂର୍ଣ୍ଣ ଯୋଗ କହେ ଯେ ଯଦି ଆମେ ମନକୁ ନେଇକି ପରମଙ୍କ ସହିତ ନିବେଶ କରିପାରିଲୁ, ତଦ୍ୱାରା ଲାଭବାନ ହେଇପାରିଲୁ, ସେଇ ପରମ ଶକ୍ତିକୁ ନେଇ ଆସିକି ଆମେ ଆମର ପ୍ରାଣ ଏବଂ ଶରୀରକୁ କାହିଁକି ପରଫେକ୍ଟ ନ କରିପାରିବୁ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୁକ୍ତି। ପରିଷ୍କାର ଭାବରେ ସେ ଲେଖିଛନ୍ତି ସିନ୍ଥେସିସ୍ ଅଫ୍ ଯୋଗରେ ଯେ ଯଦି ଭଗବାନଙ୍କ ସହିତ ଆମେ ସମ୍ପର୍କିତ ହେଲୁ, ସେଇ ଦିବ୍ୟ ସମ୍ପଦକୁ ଆଣି ଆମ ଶରୀର ଏବଂ ପ୍ରାଣକୁ ଆମେ ରୁଦ୍ଧିମନ୍ତ କରିପାରିବୁ ନାହିଁ। କାହିଁକି ଯାହା ଇମ୍ପରଫେକ୍ସନ୍ ରହିଛି ତାକୁ ଆମେ ପରଫେକ୍ସନ୍ରେ ପରିବର୍ତ୍ତିତ କରିପାରିବୁ ନାହିଁ କାହିଁକି। ତାହେଲେ ଏଇ ଯୋଗରେ ମା ଆସିଛନ୍ତି ଆମମାନଙ୍କର ପଥ ପ୍ରଦର୍ଶନ କରିବା ପାଇଁ। ସେତେବେଳେ ଥିଲା ବ୍ୟକ୍ତିଗତ ଉଦ୍ୟମ, ବର୍ତ୍ତମାନ ବ୍ୟକ୍ତିଗତ ଉଦ୍ୟମର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ମଣିଷ ଯୋଗ କରିବ ନାହିଁ, ତା ପାଇଁ କି ସ୍ୱୟଂ ଭଗବାନ ଯୋଗ କରିବା ପାଇଁ କି ଏ ଧରାପୃଷ୍ଠକୁ ଆଗମନ କରିଛନ୍ତି। ଏବଂ ଇଏ ହେଉଛି ଗୋଟେ ଅସାଧାରଣ ମୁହୂର୍ତ୍ତ। ମା କୁହନ୍ତି ଯେ ଏଇ ବିଶେଷ ମୁହୂର୍ତ୍ତରେ ଆମମାନେ ଆସି ଉପକୃତ ହେଇଛେ, ଏକ ନୂତନ ବିଶ୍ୱ ଜନ୍ମ ଲାଭ କରିବାକୁ ଯାଉଛି। ଯୋଉ ଗୁଳାରେ ଚାଲିକି ଅତୀତ ବିଶ୍ୱ ଆଜି ପର୍ଯ୍ୟନ୍ତ ଆସିଛି, ସେ ଗୁଳା ଆଉ ଚାଲିବ ନାହିଁ। ସେ ରାସ୍ତାକୁ ଏଠୁ ପରିହାର କରିବାକୁ ପଡ଼ିବ। ଅତୀତ ସହିତ କୌଣସି ସମ୍ପର୍କ ଆମକୁ ରଖିବାକୁ ହେବ ନାହିଁ, ବରଂ ଅତୀତର ସବୁ କାଟି ଦେଇକି ବର୍ତ୍ତମାନ ଆଗେଇବାକୁ ପଡ଼ିବ। ଏ ଯେଉଁ ବିଶ୍ୱ, ଇଏ ହେଉଛି ଏକ ନୂତନ ବିଶ୍ୱ। ମଣିଷ ନୂଆ ଭାବରେ ଜୀବନଯାପନ କରିବ, ତାର ଶରୀର ରହିବ, ସେ ଶରୀର ହେଉଛି ଏକ ପରିବର୍ତ୍ତିତ ଶରୀର, ଯୋଉଟାକୁ କହୁଛନ୍ତି ଟ୍ରାନ୍ସଫର୍ମଡ୍ ବଡି। ଟ୍ରାନ୍ସଫର୍ମେସନ୍ ହେଉଛି ଏ ଯୋଗର ମୂଳ ଲକ୍ଷ୍ୟ। ତାର ଟ୍ରାନ୍ସଫର୍ମେସନ୍ କେବଳ ମନରେ ଆସିବ ନାହିଁ, ପ୍ରାଣରେ ଏବଂ ଶରୀରରେ ସବୁ କ୍ଷେତ୍ରରେ ଆସିବ, ଯାହାକି ବାବାଜୀ ମହାରାଜ କହୁଥିଲେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଈଶ୍ୱର ପ୍ରାପ୍ତି। ଭଗବାନଙ୍କୁ ଆମେ ପାଇବା, ଇଏ ଶରୀର ରହିନଥିବ, ଇଏ ଶରୀର ଜାଗାରେ ଆଉ ଗୋଟିଏ ଭିନ୍ନ ଶରୀର ଥିବ, ଇଏ ପ୍ରାଣ ଜାଗାରେ ଆଉ ଗୋଟିଏ ଭିନ୍ନ ପ୍ରାଣ ଥିବ, ଏବଂ ମନ ଜାଗାରେ ମଧ୍ୟ ସେଇଭଳି ଏକ ରୂପାନ୍ତରିତ ମନ ଥିବ ଯାହାକି ସତ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧରିପାରୁଥିବ। ଏବଂ ଏଇ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଏ ବିଷୟରେ ମାଙ୍କୁ ପ୍ରଶ୍ନ କରାହେଇଥିଲା। ମାଙ୍କର ଗୋଟିଏ ମେସେଜ, ଦି ୱାର୍ଲଡ ଇଜ୍ ପ୍ରିପେୟାରିଂ ଫର୍ ଏ ବିଗ୍ ଚେଞ୍ଜ, ୱିଲ୍ ୟୁ ହେଲ୍ପ? ଅର୍ଥାତ୍ ଏ ବିଶ୍ୱ ଏକ ବିରାଟ ପରିବର୍ତ୍ତନର ସମ୍ମୁଖୀନ ହେବାକୁ ଯାଉଛି, ତମେ ସହାୟତା କରିବ କି? ଜଣେ ମାଙ୍କୁ ପଚାରୁଛନ୍ତି, ହ୍ୱାଟ୍ ଇଜ୍ ଦ୍ୟାଟ୍ ବିଗ୍ ଚେଞ୍ଜ ଫର୍ ହୁଇଚ୍ ଦି ୱାର୍ଲଡ ଇଜ୍ ପ୍ରିପେୟାରିଂ? ସେ ବିପୁଳ ପରିବର୍ତ୍ତନଟି କ'ଣ ଯାହା ପାଇଁ କି ବର୍ତ୍ତମାନ ବିଶ୍ୱ ପ୍ରସ୍ତୁତ ହେଇ ଚାଲିଛି? ମା କହୁଛନ୍ତି, ଏ ଚେଞ୍ଜ ଅଫ୍ କନସିୟସନେସ୍, ଇଏ ହେଉଛି ଚେତନାର ପରିବର୍ତ୍ତନ। ଆମେ ଚେତନାର ନିମ୍ନ ସ୍ତରରେ ରହିଛେ, ଆମ ମନରେ କେତେଗୁଡ଼ିଏ ବଦ୍ଧମୂଳ ଧାରଣା ରହିଯାଇଛି, ବିଶେଷ କରି ଭଗବାନଙ୍କୁ ନେଇକି କିମ୍ଭୂତ କିମ୍ବାକାର ଧାରଣା ରହିଛି। ଭଗବାନ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସୀମିତ, ତେଣୁ ତାଙ୍କୁ ପାଇବାକୁ ହେଲେ ସେଇ ମନ୍ଦିରକୁ ଚାଲ, ଗୋଟିଏ ନିର୍ଦ୍ଦିଷ୍ଟ ବାଟରେ ତାଙ୍କୁ ପାଇହେବ। ଅର୍ଥାତ୍ ବିଭିନ୍ନ ଧର୍ମରେ ବିଭିନ୍ନ ସମ୍ପ୍ରଦାୟମାନଙ୍କର ବିଭିନ୍ନ ମାର୍ଗ ରହିଛି, କେତେବେଳେ କିଏ କେଉଁ ପ୍ରକାର ଆରାଧନା କରୁଛି, କେତେବେଳେ କିଏ କେଉଁ ପ୍ରକାର ସ୍ତୋତ୍ର ପଢ଼ୁଛି, କେତେବେଳେ କିଏ କେଉଁ ପ୍ରକାର ଫୁଲ ଦେଉଛି, ଘଣ୍ଟି ବଜାଉଛି, ଇଏ କରୁଛି, ସେ କରୁଛି, ଏସବୁ ବିଭିନ୍ନ ମାଧ୍ୟମ ଅଛି। ଆମର ଧାରଣା ଯେ ବୋଧହୁଏ ଏଇ ମାଧ୍ୟମଟି ହିଁ ହେଉଛି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଭଗବାନ ବୋଧେ ଗୋଟିଏ ରକମର ପୋଷାକ କରିଦେଇଛନ୍ତି ଯାହାକି ସମସ୍ତଙ୍କୁ ଫିଟ୍ ହେଇପାରିବ, କିନ୍ତୁ ପ୍ରକୃତରେ ତା ନୁହେଁ। ଭଗବାନ ସର୍ବବ୍ୟାପକ, ସବୁବେଳେ ଅଛନ୍ତି,
ଆମରି ଭିତରେ ଅଛନ୍ତି, ଆମରି ସହିତ ମିଶିକି କାର୍ଯ୍ୟ କରୁଛନ୍ତି, ଏବଂ ସମସ୍ତଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଧାରା ଆଦୌ ପ୍ରଯୁଜ୍ୟ ନୁହେଁ। ଲୋକମାନଙ୍କର ଚେତନା ହେଉଛି ଭିନ୍ନ ଏବଂ ତାଙ୍କ ପାଇଁକି ମାର୍ଗ ମଧ୍ୟ ଭିନ୍ନ, ତେଣୁ ଭିନ୍ନ ଭିନ୍ନ ଭାବରେ ମଧ୍ୟ ଆମେ ଈଶ୍ୱରଙ୍କୁ ଉପାସନା କରିପାରିବା। ଏଇଭଳି ଗୋଟିଏ ଚେତନାରେ ଆମେ ଯେତେବେଳେ ବଶବର୍ତ୍ତୀ ହେଇକି ରହିଛେ, ସେତେବେଳେ ପ୍ରକୃତରେ ଗୋଟିଏ ବିପୁଳ ପରିବର୍ତ୍ତିତ ଚେତନାର ଅଧିକାରୀ ଆମକୁ ହେବାକୁ ପଡ଼ିବ। ତାପରେ ମା କହୁଛନ୍ତି, ଆଣ୍ଡ ହ୍ୱେନ୍ ଆୱାର କନସିୟସନେସ୍ ୱିଲ୍ ଚେଞ୍ଜ ୱି ୱିଲ୍ ନୋ ହ୍ୱାଟ୍ ଚେଞ୍ଜ ଇଜ୍। ଯେତେବେଳେ ଆମର ଚେତନା ବଦଳି ଯାଇପାରିବ, ଆମେ ଜାଣିବୁ ପରିବର୍ତ୍ତନଟି କ'ଣ, ଏ ବିଶ୍ୱ କେଉଁଭଳି ଭାବରେ ପରିବର୍ତ୍ତିତ ହେବ ଆମେ ସେତେବେଳେ ଅନୁଭବ କରିବୁ ଯେତେବେଳେ ଚେତନା ପରିବର୍ତ୍ତିତ ହୋଇସାରିଥିବ। ତାପରେ ପ୍ରଶ୍ନ କରାହଉଛି, ହାଉ କ୍ୟାନ୍ ୱାନ୍ ହେଲ୍ପ ଦି ଚେଞ୍ଜ ଟୁ କମ୍, ତାହେଲେ ଆମେ ଏଠି କ'ଣ ସହାୟତା କରିପାରିବୁ, ଚେଞ୍ଜ ତ ଆସିବ, ଇନ୍ ହ୍ୱାଟ୍ ୱେ କ୍ୟାନ୍ ୟୁ ହେଲ୍ପ ଇଟ୍। ମା ଉତ୍ତର ଦେଇ କହୁଛନ୍ତି, ଚେଞ୍ଜ ଡଜଣ୍ଟ ନିଡ୍ ଆୱାର ହେଲ୍ପ ଟୁ କମ୍, ଆମର କୌଣସି ସହାୟତା ଚେଞ୍ଜ ପାଇଁକି ଦରକାର ନାହିଁ, ବଟ୍ ୱି ନିଡ୍ ଟୁ ଓପନ୍ ଆୱାର ସେଲ୍ଫ ଟୁ ଦି କନସିୟସନେସ୍ ସୋ ଦ୍ୟାଟ୍ ଇଟ୍ସ କମିଂ ଇଜ୍ ନଟ୍ ଇନ୍ ଭେନ୍ ଫର ଅସ୍। ଅର୍ଥାତ୍ ଆମେ ନିଜକୁ ଠିକ୍ ସେଇଭଳି ଭାବରେ ପ୍ରସ୍ତୁତ କରିକି ରଖିବା ଯେ ଯେତେବେଳେ ସେ ଚେତନାର ପରିବର୍ତ୍ତନ ଆସିବ, ତାହା ଯେମିତି ବ୍ୟର୍ଥ ହୋଇନଯିବ। ଆମେ ନିଜକୁ ଯଦି ଆଧାରକୁ ପ୍ରସ୍ତୁତ କରିନଥିବା, ତାହେଲେ ଆମେ ଧାରଣ କରିବା କାହାକୁ ନେଇକି, ପରିବର୍ତ୍ତନ ତ ଆସିବ ନିଶ୍ଚୟ। ଆମର ଯଦି ଦ୍ୱାର ଖୋଲା ନଥିବ, ତାହେଲେ ସୂର୍ଯ୍ୟକିରଣ କ'ଣ ଜବରଦସ୍ତ ଆମ ଘରକୁ ପ୍ରବେଶ କରିବ, ତେଣୁ ସେଥିପାଇଁ କି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଇ ସେ ମନେ ପଡ଼େ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀ, କୌଣସି କ୍ଷୁଦ୍ର ମାନୁଷୀ ପ୍ରୟାସ ନୁହେଁ, କେବଳ ଦିବ୍ୟ ଜନନୀଙ୍କର କୃପା ହିଁ ପରଦା ଉନ୍ମୋଚନ କରିଦେଇପାରେ ଏବଂ ଆଧାରକୁ ପ୍ରସ୍ତୁତ କରିପାରେ। ସେ କହୁଛନ୍ତି, ମଣିଷ ନିଜେ ଚେଷ୍ଟା କରି କିଛି କରିପାରିବ ନାହିଁ, ଯେତେ ଯାହା କଲେ ମଧ୍ୟ ନିଜର ଉଦ୍ୟମ ବଳରେ ସେ ନିଜକୁ କେବଳ ଗୋଟିଏ ଭଲ ମଣିଷଟିରେ ପରିବର୍ତ୍ତିତ କରିବା ବ୍ୟତୀତ ଅନ୍ୟ କିଛି କରିପାରିବ ନାହିଁ। କିନ୍ତୁ ଯଦି ମାଙ୍କର କୃପା ଆସିବ, ସିଏ ହିଁ ଆବରଣକୁ ଛିନ୍ନ କରିପାରିବ ଏବଂ ସିଏ ହିଁ ଆଧାରକୁ ଗଠିତ କରିପାରିବ। ଆମ ଆଧାର ଭିତରେ ବହୁତ ଇନ୍ପରଫେକ୍ସନ୍ ରହିଛି, ଅର୍ଥାତ୍ ଆମର ଏ ଶରୀର ତା ଭିତରେ ବହୁ ଦୁର୍ବଳତା ରହିଛି, ପ୍ରାଣର ଆବେଗ ପ୍ରବେଗ ଇତ୍ୟାଦି ବହୁ ବାଧା ମଧ୍ୟ ରହିଛି, ବହୁ ଗଣ୍ଠି ଗୁଡ଼ିକ ରହିଛି। ସେ ଗଣ୍ଠି ଗୁଡ଼ିକୁ ହଠାତ୍ ଭିଡ଼ିକି ଛିଡ଼େଇ ଦେଇ ହେବ ନାହିଁ କି ହଠାତ୍ କାଟିକି ସଫା କରିଦେଇ ହେବ ନାହିଁ, ତାକୁ ଖୁବ୍ ନିରୀକ୍ଷଣ କରି ସେଗୁଡ଼ିକ ଫିଟେଇବାକୁ ପଡ଼ିବ। ଏବଂ ମା ଶ୍ରୀ ଅରବିନ୍ଦ ଆମ ଭିତରେ ରହି ଅନ୍ତର୍ମନରେ ସେହି କାର୍ଯ୍ୟ ହିଁ କରୁଛନ୍ତି, ସେ ଦେଖୁଛନ୍ତି ଆଧାର କେଉଁ ଅବସ୍ଥାରେ ଅଛି ଏବଂ ତାକୁ ସେଇଠୁ ସେ ପ୍ରସ୍ତୁତ କରି ନେଉଛନ୍ତି କିଭଳି ଭାବରେ ସେ ଆଗାମୀ ସତ୍ୟକୁ ଗ୍ରହଣ କରିପାରିବ, ଆଗାମୀ ସମସ୍ୟାର ସମ୍ମୁଖୀନ ହୋଇପାରିବ ଏବଂ ଯେଉଁ ଚ୍ୟାଲେଞ୍ଜ ଆସୁଛି ଆଗକୁ ତାକୁ ସେ କେମିତି ଗ୍ରହଣ କରିପାରିବ। ତେଣୁ ମାଆଙ୍କ ପାଖରେ ଟୋଟାଲ ସରେଣ୍ଡର କରି ଆମେ ଆମ ଆଧାରକୁ ପ୍ରସ୍ତୁତ କରିବା ପାଇଁ ମାଆଙ୍କ ପାଖରେ ଛାଡ଼ିଦେବା ଉଚିତ। ଆଣ୍ଡ ଆଜ୍ ପର୍ ଆୱାର ଓପନିଂ ଦି ଗ୍ରେସ୍ ୱିଲ୍ କମ୍, ଦି ଗ୍ରେସ୍ ୱିଲ୍ ଆକ୍ଟ ଇନ୍ ସାଇଡ୍ ଅସ୍। କୃପା ଆସିବ, ଆମ ଭିତରେ କାର୍ଯ୍ୟ କରିବ, କେତେ ପରିମାଣରେ ନା ଆମେ ନିଜକୁ ଯେତିକି ପରିମାଣରେ ମାଆଙ୍କ ଆଡ଼କୁ ଖୋଲି ଧରିଥିବା। ଖୋଲି ଧରିବାର ଅର୍ଥ ହେଉଛି ମାଆଙ୍କ ପାଖରେ ସମର୍ପଣ କରିବା। ଏ ପୂର୍ଣ୍ଣଯୋଗର ତିନୋଟି ପାବଚ୍ଛ ରହିଛି। ପ୍ରଥମଟି ହେଉଛି ଆମେ କେମିତି ଜାଣିବା ଯେ ଆମେ ପୂର୍ଣ୍ଣଯୋଗ କରୁଛେ ବୋଲିକି। ଯଦି ଆମେ ଭଗବାନଙ୍କୁ ପ୍ରକୃତରେ ଭଲ ପାଉଥିବା, ତାହେଲେ ଗୋଟିଏ ବିଷୟରେ ଆମେ ସିଓର ହେଇପାରିବା ଯେ ଭଗବାନ ହିଁ ଆମକୁ ନିର୍ବାଚିତ କରିଛନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ କୁହନ୍ତି, ଦୋଜ୍ ହୁ ଲଭ୍ ଦି ଡିଭାଇନ୍ ହାଜ୍ ବିନ୍ ଚୁଜନ୍ ବାଇ ଦି ଡିଭାଇନ୍। ଯେଉଁମାନେ ଭଗବାନଙ୍କୁ ବାଛନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ସେମାନେ ଭଗବାନଙ୍କ ଦ୍ୱାରା ନିର୍ବାଚିତ ହୋଇକି ଥାଆନ୍ତି, ଭଗବାନ ଚାହାନ୍ତି ବୋଲି ସେ ଭଗବାନଙ୍କୁ ଭଲ ପାଇପାରନ୍ତି। ମା କୁହନ୍ତି ଯେ ଯଦି ମୋର କୃପା ନଥାନ୍ତା, ତାହେଲେ ତମେମାନେ ମୋ ବିଷୟରେ ସାମାନ୍ୟତମ ଚିନ୍ତାଇ ମଧ୍ୟ କରିପାରିନଥାନ୍ତ, ପାଠଚକ୍ର କରିବା ତ ଦୂରର କଥା। ମା ଶ୍ରୀମନ୍ଦକୁ ଆମେ ଭଲ ପାଉଛେ, ଯଦି ଭଲ ପାଉଛେ, ତାହେଲେ ସେଇ ହେଉଛି ପୂର୍ଣ୍ଣଯୋଗର ପ୍ରଥମ ପାବଚ୍ଛ। ଦ୍ୱିତୀୟ ଶ୍ରୀମନ୍ଦ କହୁଛନ୍ତି, ହି ହୁ ଲଭ୍ସ ଦି ମଦର ଇଜ୍ ଡୁଇଂ ମାଇ ଯୋଗ, ମୋ ଯୋଗ ସେଇ କରୁଛନ୍ତି ଯେଉଁମାନେ ମାଆଙ୍କୁ ଭଲ ପାଆନ୍ତି ଏବଂ ମାଆଙ୍କୁ ଭଲ ପାଇବା ମାଧ୍ୟମରେ ସବୁକିଛି ମାଆଙ୍କ ପାଖରେ ସମର୍ପଣ କରିଦିଅନ୍ତି। ଏଠି ମନରେ ପ୍ରଶ୍ନ ଉଠୁଛି ଯେ ଅତି ସ୍ଥୂଳ ପଦାର୍ଥଟିଏ ପାଇଁ ମଧ୍ୟ ଆମେ କ'ଣ ମାଆଙ୍କ ଉପରେ ନିର୍ଭର କରିପାରିବୁ? ଆମର ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଆସୁଛି, ଆମେ ମାଆଙ୍କ ପାଖରେ ତାକୁ ଉପସ୍ଥାପିତ କରି ମାଆଙ୍କଠାରୁ କ'ଣ ଉତ୍ତର ପାଇଯାଇପାରିବୁ? ଏହାର ଉତ୍ତର ହେଉଛି ଯେ ମା ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି। କେଉଁଭଳି ଭାବରେ ଦିଅନ୍ତି?
ଏବଂ ଆମେ ତାକୁ କୋଉଭଳି ଭାବରେ ଗ୍ରହଣ କରୁ ସେଟା ଆମମାନଙ୍କର ଚେତନା ଉପରେ ନିର୍ଭର କରେ। ଚେତନାର ପରିବର୍ତ୍ତନ ହେଲେ ଆମେ ଦେଖିପାରିବା ଯେ ମା ପ୍ରକୃତିରେ ଆମକୁ ବିଭିନ୍ନ ଉପାୟରେ ଆମକୁ ବାଟ ବତେଇ ଦିଅନ୍ତି। ଏଇଠି ମନେ ପଡ଼େ ଆଶ୍ରମର ଜଣେ ସାଧକ, ତାଙ୍କର ହେଉଛି ଉଦାର ପିଣ୍ଟୁ। ତାଙ୍କର ନାଁ ହେଉଛି ଆକ୍ଚୁଆଲି ମାର୍ଶାଲ ପିଣ୍ଟୁ। ସେ ଯେତେବେଳେ ଆଶ୍ରମକୁ ଆସିଛନ୍ତି 1937 ମସିହାରେ, ତା ପୂର୍ବରୁ ତାଙ୍କର କେତେ ଗୁଡ଼ିଏ ବନ୍ଧୁ ଆଶ୍ରମରେ ଥିଲେ, ଯଥା କେଡ଼ି ସେଟନା, ଏବି ପୁରାଣୀ, ଡକ୍ଟର ରାମଚନ୍ଦ୍ର ଅମ୍ବୁ ବୋଲିକି ଜଣେ ସାଧକ, ସେତେବେଳେ ସବୁ ଥିଲେ 37 ମସିହା ପୂର୍ବରୁ। ଏବଂ ସେ ଆସିଛନ୍ତି, ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ହଠାତ୍ ସେ ପ୍ରଥମ ଶ୍ରୀ ଅରବିନ୍ଦଙ୍କୁ ଦେଖିଛନ୍ତି ଏବଂ ସେଇଠି କହୁଛନ୍ତି ଯେ ଆଇ ନୋ ହ୍ୱାଟ୍ ମାଜେଷ୍ଟି ଇଜ୍। ମାଜେଷ୍ଟିକ୍ ମିନ୍ସ ୱି ଥିଙ୍କ୍ ଅଫ୍ ଦି ରୋପ୍, ୱି ଥିଙ୍କ୍ ଅଫ୍ ଦି କ୍ରାଉନ୍, ୱି ଥିଙ୍କ୍ ଅଫ୍ ଦି ୱାଣ୍ଡ ଇନ୍ ହିଜ୍ ହ୍ୟାଣ୍ଡ। ଅର୍ଥାତ୍ ରାଜକୀୟତା କହିଲେ ବା ଗୋଟିଏ ଗ୍ରାଣ୍ଡିଓସ୍ ଯେଉଁଟା କୁହାଯାଏ, ତାହା କହିଲେ ଆମେ ସାଧାରଣତଃ ପୋଷାକରୁ ଜାଣୁ। ମହାମହିମଙ୍କର ପୋଷାକ, ମହାମହିମଙ୍କର ମୁକୁଟ ଏବଂ ମହାମହିମଙ୍କ ହାତରେ ଥିବା ଶାସନ ଦଣ୍ଡ, ଏଇସବୁରେ ଆମେ ଜାଣିପାରୁ ଯେ ମହାମହିମ କ'ଣ। କିନ୍ତୁ ମୁଁ ଏଠି ଯାହାକୁ ଦେଖୁଛି ସେ ତ ଅତି ସାଧାରଣ ବ୍ୟକ୍ତିଟିଏ, ସାଧାରଣ ପୋଷାକ ପରିଧାନ କରିଛନ୍ତି। କିନ୍ତୁ ହଠାତ୍ ତାଙ୍କୁ ଦେଖିଲା ପରେ ମୋର ମନେ ହେଲା ସତେ ଯେମିତି ସେ ମୋ ପାଇଁକି ମହାମହିମ ହେଇ ଉଠୁଛନ୍ତି। ତାପରେ ମାଙ୍କୁ ଦେଖିଲା ପରେ ସେ କହୁଛନ୍ତି ଯେ ତାଙ୍କ ଭିତରେ ଏତେ ସ୍ନିଗ୍ଧତା, ଏତେ ମଧୁରତା ଏବଂ ଏତେ ପ୍ରେମଭାବ ମାଙ୍କ ପାଖରେ ଭରପୁର ହେଇକି ଥିଲା ଯେ ହଠାତ୍ ମାଙ୍କୁ ଚାହିଁ ଦେଇକି ମୁଁ ଚାଲିଗଲି ଏବଂ ମାଙ୍କ କୋଳରେ ମୁଣ୍ଡ ଟିକି ରଖିଦେଲି। କିଛି ବାଛ ବିଚାର ନାହିଁ, କିଛି ନାହିଁ, ଇଏ ହେଉଛି ମାଙ୍କର ଶିଶୁ ସନ୍ତାନ ପ୍ରତି ଆକର୍ଷଣ। ଏବଂ ସେଠି ତାକୁ ସେ ଯାଇ ପହଞ୍ଚନ୍ତି, ସେ ଯାହା କଲେ ତାପରେ ପରେ ତାଙ୍କ ୱାଇଫ୍ ମୋନା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ସିଏ ମଧ୍ୟ ସେୟା କରୁଛନ୍ତି, ମାଙ୍କ କୋଳରେ ମୁଣ୍ଡ ଟିକେ ସ୍ଥାପନ କରିଦେଇଛନ୍ତି। ତାପରେ ସେ କହୁଛନ୍ତି ଦେନ୍ ଆଇ ରେଷ୍ଟ ମାଇ ହେଡ୍ ଆଣ୍ଡ ପ୍ଲେସ୍ଡ ଇଟ୍ ଅନ୍ ଦି ଲ୍ୟାପ୍ ଅଫ୍ ଶ୍ରୀ ଅରବିନ୍ଦୋ, ଦେନ୍ ଆଇ ରେଷ୍ଟ ମାଇ ହେଡ୍ ଆଣ୍ଡ ପ୍ଲେସ୍ଡ ଇଟ୍ ଇନ୍ ବିଟୁଇନ୍ ଦି ଟୁ। ସେ ଦୁହିଁଙ୍କ ମଧ୍ୟରେ ମୁଁ ମୋର ମସ୍ତକୁ ସ୍ଥାପନ କଲି ଏବଂ ସେ ଦୁଇ ଜଣ ଯାକ ମୋତେ ଆଶୀର୍ବାଦ କଲେ। ଇଏ ହେଉଛି ମୋ ଜୀବନର ଗୋଟିଏ ବିଶେଷ ମୁହୂର୍ତ୍ତ। ତାପରେ ମାଙ୍କ ପାଖକୁ ସେ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ବିଭିନ୍ନ କଥା ସେ ଉଲ୍ଲେଖ କରିଛନ୍ତି। ତାର ଜିଷ୍ଟ ହେଉଛି ଏତିକି ଯେ ମା ତୁମେ ସବୁ ପରିସ୍ଥିତିରେ ମୋ ସାଙ୍ଗରେ ରହିଥାଅ, ମୋର ଏତିକି ମାତ୍ର ନିବେଦନ। ମା କହୁଛନ୍ତି ୟେସ୍ ମାଇ ଡିଅର ଚାଇଲ୍ଡ, ଉତ୍ତର ଦେଇ କହୁଛନ୍ତି ସେ ଚିଠିର। ଚିଠି ଗୋଟିଏ ଦୀର୍ଘ ମାନେ ପତ୍ରଟିଏ, ତାକୁ ପାଠ କରିବାକୁ ସମୟ ହେବ ନାହିଁ, ତେଣୁ କେବଳ ତାର ଜିଷ୍ଟ କହିଦେବି। ମାଙ୍କର ଉତ୍ତରଟି ବର୍ତ୍ତମାନ କହୁଛି, ମା କହୁଛନ୍ତି ୟେସ୍ ମାଇ ଡିଅର ଚାଇଲ୍ଡ ଆଇ ଶାଲ୍ ଅଲୱେଜ୍ ବି ୱିଥ୍ ୟୁ। ହେ ମୋର ପ୍ରିୟ ସନ୍ତାନ, ମୁଁ ବାସ୍ତବରେ ତୁମ ସାଙ୍ଗେ ସବୁବେଳେ ରହିଥିବି, ଇନ୍ ସକ୍ସେସ୍ ଆଣ୍ଡ ଇନ୍ ଫେଲିଓର। ତୁମ ସଫଳତାରେ ମୁଁ ଥିବି, ତୁମ ବିଫଳତାରେ ମଧ୍ୟ ମୁଁ ଥିବି, ଇନ୍ ଜୟ ଆଣ୍ଡ ଇନ୍ ସରୋ। ତୁମ ଦୁଃଖରେ ମୁଁ ଥିବି, ତୁମ ସୁଖରେ ମୁଁ ଥିବି, ଆଜ୍ ଆନ୍ ଇଟର୍ନାଲ୍ ଆଣ୍ଡ ଅନ୍ଫେଲିଂ ପ୍ରେଜେନ୍ସ। ମୋର ପ୍ରେଜେନ୍ସଟା ହେବ ଇଟର୍ନାଲ୍, ଅର୍ଥାତ୍ ଶାଶ୍ୱତ ଉପସ୍ଥିତି, ଚିରନ୍ତନ ଉପସ୍ଥିତି, ଆଣ୍ଡ ଅନ୍ଫେଲିଂ, ଯୋଉ ଉପସ୍ଥିତି ତମକୁ କେବେ ବି ନିରାଶ କରିବ ନାହିଁ। ତେଣୁ ଆମେ ଯାହା ମାଗୁ, ଅନ୍ତର୍ମନ ଯଦି ମାଙ୍କ ସହିତ ସମ୍ପର୍କିତ ହୋଇ ଆମେ ମାଗିବା, ନିଶ୍ଚୟ ଉତ୍ତରଟି ପାଇବା। ଏବଂ ସେ ଉଦାରପିଣ୍ଟକୁ ଜୀବନର ଗୋଟିଏ କଥା ମୁଁ କହୁଛି, ଯେତେବେଳେ ସେ ପଣ୍ଡିଚେରୀ ଆସିଲେ, ତାଙ୍କୁ ତାଙ୍କର ଜଣେ ବନ୍ଧୁ ଗୋଟିଏ ମାଳାଟିଏ ଦେଇଥିଲେ ଜପ କରିବା ପାଇଁକି, ଯେଉଁ ଜପା ମାଳି, ତା ଭିତରେ 108 କଣ୍ଠି ଥାଏ, ତାକୁ ଜପ କରନ୍ତି। ତାଙ୍କୁ କହିଲେ ଯେ ଏଇଟିକି ନେଇ ତମେ ମାଙ୍କ ନାମ ଜପ କର, ଭଲ ହେବ। ସେ ତାକୁ ଆଣିଛନ୍ତି, ଜପ ମଧ୍ୟ କରିଛନ୍ତି। ତାପରେ ସେ କହୁଛନ୍ତି ଯେ ମାଳର ପ୍ରକୃତ ଯଥାର୍ଥତା କ'ଣ, ମାଙ୍କ ନାମ ଜପ କରିବା ପାଇଁକି ଏଇଟା କ'ଣ ନିହାତି ଅପରିହାର୍ଯ୍ୟ, ତାହେଲେ କ'ଣ କରିବି। ମାଙ୍କୁ ତ ଏ ବିଷୟରେ ପଚାରିବାଟା ଉଚିତ ହେବ ନାହିଁ। ତାପରେ ସେ ମାଙ୍କୁ କେବଳ ଜିନିଷଟିକୁ ଖାଲି ରେଫର କରିଦେଇଛନ୍ତି, ମା ଯଦି ଏ ଜିନିଷର ଆବଶ୍ୟକତା ମୋ ଜୀବନରେ ଅଛି, ତାହେଲେ ସେ ଆବଶ୍ୟକତାକୁ ଆପଣ ପୂରଣ କରନ୍ତୁ, ଯଦି ବାସ୍ତବିକ ଏଇଟା ମୋ ପାଇଁକି ପ୍ରଯୁଜ୍ୟ ନୁହେଁ, ଅନାବଶ୍ୟକ, ତାହେଲେ ଆପଣ ମୋତେ ଉତ୍ତର ମାଧ୍ୟମରେ ପଥ ପ୍ରଦର୍ଶନ କରନ୍ତୁ। ସେ ଏତିକି ନିବେଦନ କରିସାରିଲା ପରେ ହଠାତ୍ ଦିନେ ଦେଖିଛନ୍ତି ଯେ ତାଙ୍କର ସେ ମାଳାଟି କୁଆଡ଼େ ହଜିଯାଇଛି, ଯେତେ ଖୋଜିଲାକୁ ପାଉନାହାନ୍ତି। ସେ ଭାବି ନେଇଛନ୍ତି ଯେ ବୋଧେ ମା ଚାହୁଁନାହାନ୍ତି ମୁଁ ଏ ମାଳିଟିକି ଧରି ଜପ କରିବି। ଠିକ୍ ଅଛି, ଜପ ଚାଲିଛି, ମାଙ୍କ ନାମ ସ୍ମରଣ କରିଚାଲିଛନ୍ତି। ହଠାତ୍ ଦିନେ ଦେଖିଲାକୁ ତାଙ୍କ ଘର ପାଖରେ ଗୋଟିଏ ଗାତଟିଏ ଅଛି, ସେ ଗାତ ଭିତରେ ସେ ମାଳଟି ରହିଛି। ସେ ଜାଣିଲେ
ଯେ ମୂଷାଟିଏ ତାକୁ ନେଇ ଆସିକି ଏଇ ଜାଗାରେ ଛାଡ଼ି ଦେଇଛି ଏବଂ ସେ ନିଶ୍ଚିନ୍ତ ହେଲେ ଯେ ଏଇଭଳି ଭାବରେ ବୋଧ ହୁଏ ମା ମୋ ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି। ଏ ମାଳଟି ଜପ କରିବା ମୋ ପାଇଁ କି ଆବଶ୍ୟକ କି ନାହିଁ, ମା ଏଇଭଳି ଭାବରେ ମୋତେ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ ଆମେ ଯାହା ମାଆଙ୍କ ପାଖରେ ନିବେଦନ କରୁ ଉତ୍ତର ନିଶ୍ଚିନ୍ତ ଭାବରେ ଆସିଥାଏ। ମାଆଙ୍କର କରୁଣା ସବୁବେଳେ ଆମ ପାଖରେ ଥାଏ ଏବଂ ଆମର ହାତ ଧରିକି ବାଟ କଢ଼େଇ ନିଏ। ତାପରେ ମାଆଙ୍କର ଅହେତୁକ କୃପା ଏଭଳି ଭାବରେ ଗୋଟିଏ ଗୋଟିଏ ଲୋକଙ୍କ ଉପରେ ବର୍ଷଣ ହେଇଥାଏ ଯେ ସେମାନେ ମାଆଙ୍କ ବିଷୟରେ କିଛି ଜାଣିନଥାନ୍ତି, କିନ୍ତୁ ମାଆ ତାଙ୍କ ବିଷୟରେ ସବୁ ଜାଣିଥାନ୍ତି। ଏଇଭଳି ଗୋଟିଏ ଘଟଣା ଘଟିଥିଲା ସ୍ୱାଧୀନତା ପୂର୍ବରୁ। ବର୍ତ୍ତମାନ ଯେଉଁ ଅଞ୍ଚଳଟିକୁ ଆମେ ବାଂଲାଦେଶ ବୋଲି କହୁଛୁ, ସେତେବେଳେ ସେଇଟି ବଙ୍ଗୋପ୍ରଦେଶର ଗୋଟିଏ ଅଂଶ ଥିଲା, ତାର ସ୍ୱତନ୍ତ୍ର ସତ୍ତା କିଛି ନଥିଲା। ବର୍ତ୍ତମାନର ପଶ୍ଚିମବଙ୍ଗ ଏବଂ ବାଂଲାଦେଶକୁ ମିଶେଇକି ସମଗ୍ର ବଙ୍ଗୋପ୍ରଦେଶଟି ସେତେବେଳେ ଗଠିତ ହେଇଥିଲା। ସେଇ ଯେଉଁ ଅଞ୍ଚଳଟିକୁ ବାଂଲାଦେଶ କୁହାହଉଛି, 1971 ପୂର୍ବରୁ ଯାହାକୁ ଇଷ୍ଟ ପାକିସ୍ତାନ କୁହାହଉଥିଲା ବା ଇଷ୍ଟ ବେଙ୍ଗଲ ବୋଲି କୁହାହଉଥିଲା, ସେଇ ଅଞ୍ଚଳରେ ଗୋଟିଏ ବିଧବା ବ୍ରାହ୍ମଣୀ ଝିଅଟିଏ ଅଳ୍ପ ବୟସରେ ବିଧବା ହେଇଗଲା। ସେତେବେଳେ ସମାଜରେ ବିଧବାମାନଙ୍କ ପାଇଁ କି ଜୀବନଯାପନ କରିବା ଭାରି କଷ୍ଟକର ଥିଲା। ତାପରେ ସିଏ ସେଠୁ ପଳେଇ ଆସିଛି, ଚନ୍ଦନନଗରରେ ଗୋଟିଏ ଫରାସୀ ପରିବାର ପାଖରେ ଆସି ପହଞ୍ଚିଛି। ସେ ଝିଅଟି ତା ଜୀବନରେ ବାରମ୍ବାର ଗୋଟିଏ ସ୍ୱପ୍ନ ଦେଖୁଛି ଯେ ଜଣେ ଗୌରବର୍ଣ୍ଣା ବିଦେଶିନୀ ତା ଆଗରେ ଆବିର୍ଭୂତ ହେଇକି ତାକୁ କହୁଛନ୍ତି, ସିନ୍ସ ୟୁ ଆର୍ ମାଇ ଚାଇଲ୍ଡ ଆଇ ଶାଲ୍ ଟେକ୍ ୟୁ ନିୟର୍ ମି, ଯେହେତୁ ତୁମେ ମୋର ସନ୍ତାନ ମୁଁ ତୁମକୁ ମୋ ପାଖକୁ ନେଇଯିବି। ସେ କିଏ ସେ ବିଦେଶିନୀ, କ'ଣ କାହିଁକି ତାଙ୍କୁ ସେ ସ୍ୱପ୍ନରେ ଦେଖନ୍ତି, ଏ ବିଷୟରେ ସେ କିଛି ଜାଣିନାହାନ୍ତି। ସେ ବିଦେଶିନୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ସେ ବିଷୟରେ ମଧ୍ୟ ସେ ନିଶ୍ଚିନ୍ତ ନୁହନ୍ତି। କୋଉଠି ତାଙ୍କୁ ଦେଖିଲା ଭଳି ତ କାହିଁ ମନେ ହଉନାହିଁ, କିନ୍ତୁ ହଠାତ୍ ସେ ଯେତେବେଳେ ଆସିଛନ୍ତି ଚନ୍ଦନନଗରରେ ଗୋଟେ ଫରାସୀ ପରିବାରରେ ପହଞ୍ଚନ୍ତି ଗୋଟେ ମେଡ୍ ସର୍ଭାଣ୍ଟ ହିସାବରେ, ସେତେବେଳେ ସେ ବାରମ୍ବାର ଏଇ ବିଷୟ ହିଁ ଚିନ୍ତା କରୁଛନ୍ତି। ତାପରେ ସେ ଫରାସୀ ପରିବାରଟି ପଣ୍ଡିଚେରୀ ଆସିଛି, ସେଠୁ ଆସି ଯେତେବେଳେ ସେମାନେ ଆଶ୍ରମକୁ ଯାଇଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ସାଙ୍ଗରେ ଏ ଝିଅଟି ମଧ୍ୟ ଯାଇଛି। ସେଠି ମାଆଙ୍କୁ ଦେଖିଲା ପରେ କହୁଛନ୍ତି ଯେ ମୁଁ ଚିହ୍ନିପାରିଲି ଏଇ ବିଦେଶିନୀକୁ ଯିଏକି ମୋତେ ବାରମ୍ବାର ଆହ୍ୱାନ କରନ୍ତି ତାଙ୍କ ପାଖକୁ ଆସିବା ପାଇଁ, ତାହେଲେ ସତେ କ'ଣ ମୁଁ ତାଙ୍କର ସନ୍ତାନ, ସତେ କ'ଣ ସେ ମୋତେ ଚାହାନ୍ତି ତାଙ୍କ ନିକଟରେ ରହିବା ପାଇଁ କି। ତାପରେ ସେ ଆଶ୍ରମରେ ଅଛନ୍ତି, ଖାଇବା ପିଇବା ଯାହା ଯେମିତି ତାଙ୍କର ଚାଲିବା କଥା ଚାଲିଛି, କୌଣସି କାର୍ଯ୍ୟରେ ସେ ଭାଗ ନେଉନାହାନ୍ତି। ବସି ବସି ସେ ଭାବୁଛନ୍ତି ଯେ ମୁଁ କେତେ ଦିନ ଏମିତି ବସିବି, ମୋତେ କିଛି କାମ ହେଲେ ମିଳନ୍ତା, କିନ୍ତୁ କିଏ ମୋତେ କାମ ଦେବ, ମୁଁ କୋଉ କାମ କରିବି ଏ କଥା ମୋତେ କିଏ କହିବ, ଆଉ ଯଦି କେହି କହିବେ ସେ କୋଉ ଭାଷାରେ କହିବେ, ମୁଁ ତ ଏଠିକାର ଭାଷା ବୁଝେ ନାହିଁ, ଏଠି ଫ୍ରେଞ୍ଚ ଭାଷା କି ଇଂଲିଶ ଭାଷା କି ଅନ୍ୟ କୌଣସି ଭାଷାରେ କଥାବାର୍ତ୍ତା ହେଲେ ବୁଝୁଛନ୍ତି, ମୁଁ ତ କେବଳ ବଙ୍ଗଳା ଭାଷା ଜାଣିଛି, ମୁଁ କେମିତି କାହାକୁ ପଚାରିବି ଯେ କି କାମ ମୁଁ କରିପାରିବି ବୋଲିକି, କିଏ କେମିତି ବା ମୋତେ କହିବ ଯେ ମୁଁ କୋଉ କାମ କରିବା ପାଇଁ କି ଆସିଛି ଏଠିକି। ଠିକ ଏଇ ସମୟରେ ଦିନେ ସେ ମାଆଙ୍କୁ ସ୍ୱପ୍ନରେ ଦେଖିଛନ୍ତି ଏବଂ ମା ତାଙ୍କୁ ଶୁଦ୍ଧ ବଙ୍ଗ ଭାଷାରେ କହୁଛନ୍ତି ଯେ କାଲିଠୁ ଡାଇନିଂରେ ଚାଉଳ ଡାଲି ପନିପରିବା ଇତ୍ୟାଦି ପରିଷ୍କାର କରି ଧୋଇବା ହେଉଛି ତୋର କାମ, କାଲିଠୁ ସେଇ କାମ କର। ଅନେକ ଲୋକ ଆଶ୍ରମକୁ ଆସନ୍ତି ରହିବା ପାଇଁ କି ଚେଷ୍ଟା କରି ମଧ୍ୟ ରହିପାରନ୍ତି ନାହିଁ, ଏପରି କେତେ ଥାନ୍ତି ଯେଉଁମାନେ ମାଆଙ୍କ ବିଷୟରେ କିଛି ଜାଣିନଥାନ୍ତି କିନ୍ତୁ ମା ତାଙ୍କୁ ନିଜ ଆଡ଼ୁ ନିଜ ପକ୍ଷକୁ ଟାଣି ଆଣନ୍ତି, ଅର୍ଥାତ୍ କୋଉ ଜନ୍ମରେ ନା କୋଉ ଜନ୍ମରେ ମାଆଙ୍କ ସହିତ ସେମାନଙ୍କର ସମ୍ପର୍କ ଥିଲା। ଆମେ ପ୍ରତି ଜନ୍ମରେ ମାଆଙ୍କ ସହିତ ସମ୍ପର୍କିତ ହେଇକି ଅଛେ, ଏ ଜୀବନରେ ମାଆଙ୍କୁ ଆବିଷ୍କାର କରିଛେ, ଅର୍ଥାତ୍ ମା ଚାହିଁଛନ୍ତି ଆମକୁ ତାଙ୍କ ପାଖକୁ ଆସିବାକୁ। ମା କୁହନ୍ତି ଯେ ଯେଉଁମାନେ ମୋତେ ଏକଦା ଅନୁରୋଧ କରିଥିଲେ ଏଇ ଅସାଧାରଣ ମୁହୂର୍ତ୍ତରେ ଆସି ଉପସ୍ଥିତ ରହିବା ପାଇଁ କି, ମୁଁ ସେମାନଙ୍କର ଦରଖାସ୍ତକୁ ମଞ୍ଜୁର ପ୍ରଦାନ କରିଥିଲି, ଯାହାଫଳରେ ସେମାନେ ବର୍ତ୍ତମାନ ସମୟରେ ଆସି ଉପସ୍ଥିତ ଅଛନ୍ତି। ମୁଁ ଯେତେବେଳେ ପୃଥିବୀ ପୃଷ୍ଠରେ କ୍ରିୟା କରିବି ସେତେବେଳେ କେତେକ ଲୋକ ତାକୁ ପ୍ରତ୍ୟକ୍ଷ କରିବା ପାଇଁ କି ମୋତେ ଅନୁରୋଧ କରିଥିଲେ ଏବଂ ସେମାନଙ୍କ ଅନୁରୋଧ ରକ୍ଷା କରି ମୁଁ ସେମାନଙ୍କୁ ସାଙ୍ଗରେ ନେଇକି ଆସିଛି। ତେଣୁ ଆମେମାନେ ଭାଗ୍ୟବାନ ଯେ ମା ଆମକୁ ଗ୍ରହଣ କରିଛନ୍ତି, ଏବଂ ଯେହେତୁ ୱି ହାଭ୍ ଚୁଜୁନ୍ ଦି ଡିଭାଇନ୍ ୱି ମଷ୍ଟ ବି ସିଓର ଦ୍ୟାଟ୍ ୱି ହାଭ୍ ବିନ୍ ଚୁଜୁନ୍ ବାଇ ଦି ଡିଭାଇନ୍, ମାଆଙ୍କୁ ଆମେ ବାଛି ନେଇଛୁ, ଅର୍ଥ ମାଙ୍କ ଦ୍ୱାରା ଆମେମାନେ ପୂର୍ବ ନିର୍ଦ୍ଦିଷ୍ଟ ହେଇକି ଆସିଛୁ। ବର୍ତ୍ତମାନ ଦେଖିବା ଯେ ପ୍ରତ୍ୟେକ କଥାରେ ଆମେ ମାଆଙ୍କୁ କେମିତି ଅନୁଭବ କରିପାରିବା।
ଆମ ହାତ ଧରିକି ସେ ଚଲେଇ ନେଉଛନ୍ତି। ଏଇ ଯେଉଁ ଆଗାମୀ ପଥ ମା କୁହନ୍ତି ଏ ପଥ ଏତେଟା ସହଜ ନୁହେଁ, ୟା ପରବର୍ତ୍ତୀ ଅବସ୍ଥାରେ କ'ଣ ଘଟିବ ଆମେ ଜାଣିନୁ, କିନ୍ତୁ ତଥାପି ଆମକୁ ଚାଲିବାକୁ ପଡ଼ିବ। ଯେଉଁମାନଙ୍କର ସାହସ ଅଛି ସେମାନେ ମୋ ସହିତ ଆସିପାରନ୍ତି, କାରଣ ଏହା ପରେ କ'ଣ ଘଟିବ ସେ ବିଷୟରେ କୌଣସି ଧାରଣା ଆମର ନାହିଁ। ସମ୍ପୂର୍ଣ୍ଣ ନୂତନ ଗୋଟିଏ ପଥ, ଏ ପଥ ଆଗରୁ କେବେ ପ୍ରସ୍ତୁତ ହୋଇନଥିଲା। କିନ୍ତୁ ଗୋଟିଏ ବିଷୟରେ ଆଶ୍ୱାସନା ଦିଆଯାଇପାରିବ ଯେ ଦି ଅଲ୍ଟିମେଟ୍ ଭିକ୍ଟ୍ରି ଇଜ୍ ସିଓର, ପରିଶେଷରେ ବିଜୟ ନିଶ୍ଚିତ ଭାବରେ ହେବ ହିଁ ହେବ। କିନ୍ତୁ ଏ କଷ୍ଟକର ପଥରେ ଆମେ ଚାଲିବା କେମିତି? ଶ୍ରୀଅରବିନ୍ଦ କୁହନ୍ତି ଦି ପାଥ୍ ଇଜ୍ ଲଙ୍ଗ୍ ବଟ୍ ସେଲ୍ଫ ସରେଣ୍ଡର କ୍ୟାନ୍ ମେକ୍ ଇଟ୍ ସର୍ଟ। ପଥ ତ ନିଶ୍ଚିତ ଭାବରେ ସୁଦୀର୍ଘ, କିନ୍ତୁ ଯେତେବେଳେ ଆମେ ମାଆଙ୍କ ପାଖରେ ସମର୍ପିତ ହୋଇଯିବା ତାହା ସଂକ୍ଷିପ୍ତ ହୋଇଯିବ। ଗୋଟିଏ ଘଟଣାଟିଏ ଉଦାହରଣ ଦେଇ ଆମେ ବୁଝିପାରିବା। ଧରାଯାଉ ଆମକୁ ଦିଲ୍ଲୀ ଯିବାକୁ ପଡ଼ିବ, ଆଗରୁ ମଧ୍ୟ ଲୋକ ଦିଲ୍ଲୀ ଯାଉଥିଲେ, ସେମାନଙ୍କୁ ନିଜସ୍ୱ ଉଦ୍ୟମରେ ଯିବାକୁ ପଡ଼ୁଥିଲା, ନିଜେ ନିଜର ଗାଡ଼ି ଯୋଗାଡ଼ କରି କିଏ ଶଗଡ଼ରେ କିଏ ସବାରରେ ଯାଉଥିଲେ, ବହୁତ ଦିନ ଲାଗୁଥିଲା, ନିଜେ ନିଜର ଖାଦ୍ୟପେୟକୁ ସାଙ୍ଗରେ ଧରିକି ଯିବାକୁ ପଡ଼ୁଥିଲା, ବାଟରେ ପୁଣି ଚୋରି ଡକାୟତର ଭୟ ଥିଲା, ବହୁ କଷ୍ଟ ଦେଇକି ସେମାନେ ଯାତ୍ରା କରୁଥିଲେ। ବର୍ତ୍ତମାନ ଯାତ୍ରା ଆହୁରି ସହଜ ହୋଇଯାଇଛି, ଅର୍ଥାତ୍ ଆମେ କେବଳ ଟିକେଟ୍ଟିଏ କିଣିବୁ ଏବଂ ଟ୍ରେନ୍ରେ ଆସିକି ବସିବୁ ବା ପ୍ଲେନ୍ରେ ବସିବୁ, ତାପରେ ଆମର ଗନ୍ତବ୍ୟସ୍ଥଳ ସଂକ୍ଷିପ୍ତ ହୋଇଯିବ। ଠିକ୍ ସେହିପରି ଯଦି ମାଆଙ୍କ ପାଖରେ ଆମେ ସମର୍ପିତ ହୋଇପାରିବା, ତାହେଲେ ମା ହିଁ ଆମ ପାଇଁକି ସବୁ କରିବେ, ହାତ ଧରିକି ପଥ ଚଲେଇ ନେବେ। ବାଧା ବିପତ୍ତି ଆସିବ, ଯେହେତୁ ମା ଆମ ପାଖେ ପାଖେ ଅଛନ୍ତି, ବାଧା ବିପତ୍ତି ଆମର କୌଣସି କ୍ଷତି କରିବ ନା। ଗତିପଥରେ ଆମେ ତ ଅଟକି ଯିବା, ଯଦି କିଛି ବାଧା ଆସିଲା ଆମେ ଅଟକି ଯିବା, କିନ୍ତୁ ଅଟକି ଯିବାର ଅର୍ଥ ନୁହେଁ ଯେ ଆମେ ପଛକୁ ଫେରି ଆସିବା। ଅଟକି ଯିବାର ଅର୍ଥ ଏଇଆ ଯେ ପୁନର୍ବାର ଶକ୍ତି ସଂଗ୍ରହ କରି ସେ ପ୍ରତିବନ୍ଧକକୁ ଅତିକ୍ରମ କରି ଆମେ ଆହୁରି ଦୃଢ଼ତର ସହିତ ଆଗେଇ ଯିବା। ଯେତେବେଳେ ସୁଅଟି ବହି ଆସୁଛି, ପାଣି ବହି ଆସୁଛି, ଆଗରେ ଗୋଟିଏ ପଥର ପଡ଼ିଯାଉଛି, ପାଣିର ଗତି ସେଠି ସୀମିତ ହୋଇଯାଉଛି, କିନ୍ତୁ ପଛୁଆ ଫେରିଯାଉନି, ନଈ ବଳ ସଂଗ୍ରହ କରୁଛି, ସେ ପ୍ରତିବନ୍ଧକକୁ ଅତିକ୍ରମ କରି ଯେତେବେଳେ ସେ ଆଗକୁ ଯାଉଛି ଆହୁରି ଜୋରେ ସେ ଆଗକୁ ଚାଲିଯାଉଛି। ଠିକ୍ ସେମିତି ଆମେ ଯେତେବେଳେ ମାଆଙ୍କ ପାଖରେ ସମର୍ପିତ ହୋଇଯିବା, ସେତେବେଳେ ବାଧାବିଘ୍ନ ଆସିବ, ଆମ ପଥରେ ପଥରୋଧ କରିଦେଇପାରିବ, ଜଣାପଡ଼ିବ ଯେ ଦୀର୍ଘ ସମୟ ଧରି ଆମର କୌଣସି ପ୍ରଗତି ହେଉନାହିଁ, ଆମେ ଯେଉଁଠି ରହିବା କଥା ସେଇଠି ରହିଯାଇଛେ, କିନ୍ତୁ ଯେହେତୁ ଦିବ୍ୟଜନ୍ୟ ଆମ ପାଖେପାଖେ ଅଛନ୍ତି, ଆମ ଭିତରେ ସେ କାର୍ଯ୍ୟ କରୁଛନ୍ତି, ଆମକୁ ଭିତରୁ ପ୍ରସ୍ତୁତ କରୁଛନ୍ତି, ହଠାତ୍ ଦିନେ ଆମେ ଆବିଷ୍କାର କରିବା ଯେ ଆମେ ବହୁ ପଥ ଅତିକ୍ରମ କରି ଚାଲି ଆସିଛେ। ଟ୍ରେନ୍ରେ ବସିସାରିଲା ପରେ ଆଉ କ'ଣ କେହି ଦୂରତା ବିଷୟ ଚିନ୍ତା କରେ, କେତେ ବାଟ ଆସିଲାଣି ଆଉ କେତେ ବାଟ ଯିବାକୁ ହେବ, ଟ୍ରେନ୍ରେ ବସିଛେ ଅର୍ଥ ନିଶ୍ଚିନ୍ତ ଭାବରେ ଦିଲ୍ଲୀରେ ପହଞ୍ଚିବୁ, ଏ ବିଶ୍ୱାସ ଆମର ରହିଛି। ସେମିତି ମାଆଙ୍କ ପାଖରେ ସମର୍ପିତ ହେବାର ଅର୍ଥ ମା ଆମକୁ ହାତ ଧରି ନେଉଛନ୍ତି ଏବଂ କେଉଁ ବାଟେ ଯିବାକୁ ପଡ଼ିବ ସେ ଆମକୁ ବାଟ ବତେଇବେ, ଏବଂ ଆମେ ତାଙ୍କରି ନିର୍ଦ୍ଦେଶିତ ପଥରେ ଯାଇକି ନିଶ୍ଚିନ୍ତ ଭାବରେ ଲକ୍ଷ୍ୟସ୍ଥଳରେ ଉପନୀତ ହେବା, ଏବଂ ଯେଉଁଥିପାଇଁକି ଆମେ ଅଭିପ୍ରେତ, ଯେଉଁଥିପାଇଁକି ଏ ବିଶ୍ୱକୁ ଆସିଛେ, ଆମର ସେ ଉଦ୍ଦେଶ୍ୟ ପୂରଣ ହେବ। ପ୍ରତ୍ୟେକ ଜିନିଷ ଭିତରେ ଆମେ ମାଆଙ୍କୁ ଦେଖିବାକୁ ଚେଷ୍ଟା କରିବା, ଅର୍ଥାତ୍ ମା ଅଛନ୍ତି ତାହାଙ୍କ ଯୋଗୁଁ ଏସବୁ ସମ୍ଭବପର ହେଇଛି। ଏଇଠି ମନେ ପଡ଼େ ମୁଲକ ରାଜ ଆନନ୍ଦଙ୍କ ଲିଖିତ ଗୋଟିଏ କାହାଣୀ। ବାଳକଟିଏ ସେ ତାର ମା ହାତକୁ ଧରିକି ଗୋଟିଏ ଯାତ୍ରାକୁ ଯାଇଛି, ବହୁତ ଭିଡ଼ ସେଠି ହେଇଛି, ସିଏ କିନ୍ତୁ ଗୋଟିଏ ବିଷୟରେ ନିଶ୍ଚିନ୍ତ ଯେ ଯେହେତୁ ମୁଁ ମାଙ୍କର ହାତକୁ ଧରିଛି ମୋର ହଜିଯିବାର ଭୟ ନାହିଁ। ସେ ଚାଲିଛି, ବିଭିନ୍ନ ଜିନିଷ ସେ ଦେଖୁଛି, ସେଠି ଗୋଟିଏ ଜାଗାରେ ସୁନ୍ଦର ବେଲୁନ୍ ଗୁଡ଼ିଏ ଟଙ୍ଗା ହେଇଛି। ସେ ତା ମା କହୁଛନ୍ତି, ମା ମୋତେ ବେଲୁନ୍ରୁ ଗୋଟେ ଆଣିକି ଦେ। ମା କିଛି ଶୁଣୁନାହାନ୍ତି, ତା ହାତକୁ ଧରିକି ଆଗକୁ ଛାଡ଼ିଛନ୍ତି। କିଛି ବାଟ କଲା ପରେ ସେ ଦେଖିଛି ଯେ ଗୋଟିଏ ମେରି ଗୋ ରାଉଣ୍ଡ ଅଛି, ଅର୍ଥାତ୍ ଯେଉଁ ଚକ୍ରି ଦୋଳି ବିଭିନ୍ନ ମେଳାମାନଙ୍କରେ ସବୁ ଲାଗେ, ତାପରେ ପିଲାମାନେ ବସନ୍ତି, ସେଟାକୁ ବୁଲେଇ ଦିଆଯାଏ, ସେ ପିଲାମାନେ ଉପରକୁ ଉଠନ୍ତି, ତଳକୁ ଆସନ୍ତି, ଏଭଳି ଭାବରେ ସେ ଗୋଟେ ୱାନ୍ କାଇଣ୍ଡ ଅଫ୍ ଏନ୍ଜୟମେଣ୍ଟ। ସେଭଳି ଗୋଟିଏ ଜିନିଷ ଦେଖିଛି ଏବଂ ସେ ମା କହିଛି ଯେ ମା ମୁଁ ଏଥିରେ ଟିକେ ବସିବାକୁ ଚାହୁଁଛି, ଟିକେ ବସନ୍ତିନି, କିନ୍ତୁ ମା ସେ ସବୁକୁ ଦେଇନାହାନ୍ତି। ତାପରେ ସେ ଚାଲିଛନ୍ତି ଗୋଟିଏ ମିଠା ଦୋକାନ, ସେଠି ବିଭିନ୍ନ ରଙ୍ଗର ବିଭିନ୍ନ ଆକାରର ମିଠେଇ ସବୁ ସଜାଡ଼ି ହେଇକି ରହିଛି। ସେ ମିଠେଇ ଗୁଡ଼ିକ ଦେଖି ସେ ପିଲାଟି ଲୁହାଶକ୍ତ ହେଇପଡ଼ିଛି ଏବଂ ମା କହିଛି, ମା ଅନ୍ତତଃ ଏଇ ମିଠେଇରୁ ଗୋଟେ ଆଣିକି ମୋତେ ଦେ, କିନ୍ତୁ ମା ତା ବି ମଧ୍ୟ ଶୁଣିନାହାନ୍ତି। ହଠାତ୍ ସେ ଆବିଷ୍କାର କରୁଛି ଯେ ମାଙ୍କ ହାତ ଆଉ ତା ହାତ ଭିତରେ ନାହିଁ, ସେ ମାଙ୍କୁ ଧରିଥିଲା
ହାତଟା ତ ସେ ଅବସ୍ଥାରେ ଅଛି କିନ୍ତୁ ମାଙ୍କ ହାତ ଆଉ ସେ ହାତ ମୁଠା ଭିତରେ ନାହିଁ। ଏତେ ବଡ଼ ଭିଡ଼, ସେ ଯୁଆଡ଼େ ଚାହୁଁଛି କାହାରିକୁ ଆଉ ଦେଖିପାରୁ ନାହିଁ, ମାଙ୍କୁ ଖୋଜି ପାରୁନାହିଁ, କୁଆଡ଼େ ଯିବ ତା ବି ମଧ୍ୟ ତା ଆଗରେ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ହଠାତ୍ ସେ ଯାଇ ଗୋଟିଏ ଜାଗାରେ ବସିଛି ଏବଂ ସେଇଠି ବସିକି ସେ କେବଳ କାନ୍ଦୁଛି। ଗୋଟିଏ ଲୋକଟିଏ ତାକୁ ଦେଖିକି ତା ପାଖକୁ ଆସନ୍ତି ଏବଂ ତାକୁ ପଚାରୁଛନ୍ତି, ବାବୁ କ'ଣ ହେଇଛି, ତୁ କାହିଁକି କାନ୍ଦୁଛୁ ଏଠି ବସିକି? ଆଇ ହାଭ୍ ଲଷ୍ଟ ମାଇ ମଦର, ଆଇ ୱାଣ୍ଟ ଟୁ ଗୋ ନିୟର ମାଇ ମଦର, କ୍ୟାନ୍ ୟୁ ହେଲ୍ପ ମି? ସେ ଲୋକ କହିଛି, ଆଚ୍ଛା ଠିକ୍ ଅଛି, ଆସେ ଦେଖିବା, ଖୋଜିବା ତୁ ମା କେଉଁଠି ଅଛନ୍ତି। ସେ ଲୋକ ତାକୁ ହାତ ଧରିକି ନେଇଯାଇଛି, ନେଇଗଲା ପରେ ଦେଖିଛି ସେ ମିଠେଇ ଦୋକାନଟି, କହିଛି ବାବୁରେ ଏ ମିଠେରୁ ଗୋଟେ ଆଣି ଦେଉଛି ତୁ ଖା। ଓ ପ୍ଲିଜ୍ ଡୋଣ୍ଟ ଗିଭ୍ ମି ଦ୍ୟାଟ୍ ସୁଇଟ୍ ମିଟ୍, ଆଇ ୱାଣ୍ଟ ମାଇ ମଦର। ପୁଣି କିଛି ବାଟ ଆସିଲା ପରେ ସେ ଚକ୍ରି ଦୋଳି, ଯେଉଁଥିରେ ବସିବା ପାଇଁକି ସେ ଅଳି କରିଥିଲା ମା ପାଖରେ, ସେ ଚକ୍ରି ଦୋଳି ଅଛି, ସେଠି ଆସି ସେ ପହଞ୍ଚି। ସେ ଲୋକ କହୁଛି, ଚାହିଁବୁ ବର୍ତ୍ତମାନ ଯାଇକି ଏଠି ବସ, ଏ ଚକ୍ରି ଦୋଳିରେ ଟିକେ ବସିକି ଉପର ତଳ ହେଇଗଲେ ତୋ ମନରେ ଯେଉଁ ଦୁଃଖ ଅଛି ସେ ଦୁଃଖଟା ଚାଲିଯିବ। ସେ କହନ୍ତି, ମୋର ସେସବୁ ଦରକାର ନାହିଁ, ମୋର କେବଳ ମା ଦରକାର। ତାପରେ ବେଲୁନ୍ କ୍ଷେତ୍ରରେ ମଧ୍ୟ ସେୟା ହେଇଛି, ଏ ଲୋକଟି ତାକୁ ବେଲୁନ୍ ଦଉଛି କିନ୍ତୁ ସେ ବେଲୁନ୍ ଗ୍ରହଣ କରୁନାହିଁ। ତାହେଲେ ଯୋଉ ଜିନିଷଟି ସେ ଚାହୁଁଥିଲା ଅଥଚ ପାଉନଥିଲା, ତା ମନ ଦୁଃଖ ଥିଲା, ବର୍ତ୍ତମାନ ସେ ଜିନିଷ ଗୁଡ଼ିକ ତାକୁ ମିଳୁଛି କିନ୍ତୁ ସେଥିରେ ସେ ଆନନ୍ଦିତ ହେଇପାରୁନାହିଁ। କାହିଁକି ନା ଅସଲ ଆନନ୍ଦ ଏ ଜିନିଷ ଭିତରେ ନାହିଁ, ଅସଲ ଆନନ୍ଦ ରହିଛି ମାଙ୍କ ପାଖରେ। ଯେତେବେଳେ ପର୍ଯ୍ୟନ୍ତ ସେ ମାଙ୍କର ସୁରକ୍ଷା ବଳୟ ଭିତରେ ଥିଲା ସେତେବେଳେ ସବୁ ଜିନିଷ ତାକୁ ସୁନ୍ଦର ଦେଖାହଉଥିଲା। ତେଣୁ ଏ ବିଶ୍ୱ ଆମକୁ ସୁନ୍ଦର ଦେଖାଯାଉଛି, ଫୁଲଟି ଆମକୁ ଆକର୍ଷଣୀୟ ବୋଲିକି ମନେ ହେଉଛି, ତାର ଅର୍ଥ ମାଙ୍କର ଉପସ୍ଥିତି। ଯଦି ମା ନଥାନ୍ତେ ଏ ଫୁଲର ମଧ୍ୟ କୌଣସି ମାଧୁର୍ଯ୍ୟ ନଥାନ୍ତା, ଫଳର ମିଷ୍ଟତା ତା ଭିତରେ ମଧ୍ୟ ଆମେ ମାଙ୍କୁ ଅନୁଭବ କରିପାରିବା। ଯଦି ମା ନଥାନ୍ତେ ଏ ଜିନିଷ ଆମକୁ ଏତେ ଭଲ ଲାଗନ୍ତା ନାହିଁ, ଯଦି ମା ନଥାନ୍ତେ ଏ ଜୀବନର କୌଣସି ଅର୍ଥ ହିଁ ନଥାନ୍ତା, ଏ ଜୀବନ ଗୋଟିଏ ନିଷ୍ଫଳ ଜୀବନରେ ପରିଣତ ହୋଇଥାନ୍ତା। ତେଣୁ ସବୁ ମୂଳରେ ରହିଛନ୍ତି ମା, ମାଙ୍କୁ ନେଇକି ଆମେ ଚାଲିବା, ମା ହିଁ ଆମ ପାଇଁକି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ମା ହିଁ ଆମ ପାଇଁକି ଯୋଗ ସାଧନା କରୁଛନ୍ତି, ଯୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ସେ ଉଦ୍ଦେଶ୍ୟ ସେ ପୂରଣ କରିପାରିବେ, କାରଣ ଆମର ସେ ସାମର୍ଥ୍ୟ ନାହିଁ। ଆମେ ମାଙ୍କ ପାଖରେ ସବୁ ଜିନିଷ ତ ଅଳି କରିପାରିବା କିନ୍ତୁ ମା ଆମର ସାମର୍ଥ୍ୟ ଅନୁସାରେ ଆମକୁ ପ୍ରଦାନ କରିବେ। ଯେତିକି ଜିନିଷ ଆମେ ଗ୍ରହଣ କରିପାରିବା ମା ଆମକୁ ଠିକ୍ ସେତିକି ଜିନିଷ ନେବେ। ଯେତେଦିନ ପର୍ଯ୍ୟନ୍ତ ଆମ ପ୍ରସ୍ତୁତି ଲାଗିବ ମା ଆମକୁ ସେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, କାରଣ ସେ ହେଉଛନ୍ତି ଆମ ପାଇଁ ଗୁରୁ, ସେ ହେଉଛନ୍ତି ଆମ ପାଇଁ କି ପରମା ଜନନୀ, ସେ ହେଉଛନ୍ତି ଆମର ବନ୍ଧୁ ଏବଂ ସିଏ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ଶିଷ୍ୟଟି ବୀତସ୍ପୃହ ହେଇପଡ଼େ ସେତେବେଳେ ଗୁରୁ କେବେ ନିଜକୁ ବୀତସ୍ପୃହ ଭାବନ୍ତି ନାହିଁ। ଶିଷ୍ୟ ଯଦି ଅନ୍ୟମନସ୍କ ହେଇପଡ଼େ ଗୁରୁ କେବେ ହେଲେ ନିରାଶ ହେଇଯାଆନ୍ତି ନାହିଁ, କାରଣ ତାଙ୍କର ଥାଏ ଜଣେ ଶିକ୍ଷକଙ୍କର ସମସ୍ତ ଧୈର୍ଯ୍ୟ ଏବଂ ମାଙ୍କର ସମସ୍ତ ପ୍ରେମ। ଅତି ଆଦରରେ ମା ଆମକୁ ଗ୍ରହଣ କରିନେଇଛନ୍ତି, ଆମର କେତେ ଭୁଲ ଭ୍ରାନ୍ତିକୁ ଦେଖିକି ମଧ୍ୟ ସେ ଆମକୁ ତାରି ମାଧ୍ୟମ ଦେଇକି ନେଇଯାଉଛନ୍ତି। ଏ ମାଙ୍କ ଶକ୍ତିକୁ ଆକଳନ କରିବା ଏତେ ସହଜ ନୁହେଁ। ଗୋଟିଏ ଘଟଣା ଏଠି ଉଲ୍ଲେଖ କରିବି, ପ୍ରୀତି ଦାସଗୁପ୍ତା ତାଙ୍କ ଅବିସ୍ମରଣୀୟ ମୁହୂର୍ତ୍ତ ବହିରେ ଏଇଟିକି ବର୍ଣ୍ଣନା କରିଛନ୍ତି। ଆମେମାନେ ମଧ୍ୟ ଜାଣିଛୁ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଗୋଟିଏ ଘଟଣା ଘଟିଥିଲା, ଦୁର୍ଦର୍ଶନ ନାଜି ସୈନ୍ୟ ଫ୍ରାନ୍ସକୁ ଘେରାଉ କରିବା ପାଇଁକି ଆସୁଛନ୍ତି, ପ୍ୟାରିସ୍ ନଗରୀ ଉପକଣ୍ଠ ସେମାନେ ଆସି ପହଞ୍ଚିଯାଇଛନ୍ତି। ହଠାତ୍ କ'ଣ ଭାବିଛନ୍ତି ଯେ ତାଙ୍କର କମାଣ୍ଡର ତାଙ୍କୁ ଫେରିଯିବା ପାଇଁକି ଆଦେଶ ଦେଇଛି। ତାହେଲେ ଏଭଳି ଗୋଟିଏ ଶକ୍ତିଶାଳୀ ସୈନ୍ୟବାହିନୀ ଯାହାର ପରାକ୍ରମରେ ସେତେବେଳେ ସମଗ୍ର ବିଶ୍ୱ ଥରହର ହେଉଥିଲା, ଫ୍ରାନ୍ସ ମନେ ମନେ ସ୍ଥିର କରିସାରିଥିଲା ସରେଣ୍ଡର କରିବା ପାଇଁକି, ହଠାତ୍ କ'ଣ ଘଟିଲା ଯେ ସେମାନେ ସେ ଉପକଣ୍ଠ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କ କମାଣ୍ଡରକୁ ଯେତେବେଳେ ପଚରାଗଲା ସେତେବେଳେ ସେ କହିଲେ ଯେ ମୁଁ ଗୋଟିଏ କଥା ଦେଖିଲି ଯେ ଫ୍ରେଞ୍ଚ ପୋଷ୍ଟରେ କୌଣସି ଜଣେ ବି ଗାର୍ଡ଼ ନଥିଲେ, ଯେଉଁମାନଙ୍କର ଦାୟିତ୍ୱ ଥିଲା ସହରକୁ ସୁରକ୍ଷା ଦେବା, ଯେଉଁ ୱାଚ୍ ପୋଷ୍ଟ ଗୁଡ଼ିକ ତିଆରି କରାହେଇଥିଲା ସେଠି କୌଣସି ଜଣେ ଲୋକଙ୍କୁ ମଧ୍ୟ ମୁଁ ଦେଖିବାକୁ ପାଇଲି ନାହିଁ। ତାର ପ୍ରକୃତ କାରଣ ହେଉଛି ଯେ ଫରାସୀ ସୈନ୍ୟମାନେ ଏତେ ଦୂର ଭୟଭୀତ ହୋଇ ପଡ଼ିଥିଲେ ଯେ ସେମାନେ ନିଜ ନିଜର ପୋଷ୍ଟ ତ୍ୟାଗ କରିକି ଚାଲିଯାଇଥିଲେ। କମାଣ୍ଡର ଭାବୁଛନ୍ତି ଯେ ସତେ ଯେମିତି ତାଙ୍କର ଏଇଟା ହେଉଛି ଗୋଟେ ଷ୍ଟ୍ରାଟେଜି, ଯଦି ଆମେ ଭିତରକୁ ପଶିଯିବୁ ସେମାନେ କୋଉଠି ଗୁପ୍ତ ଭାବରେ ଥିବେ ଆମ ଉପରେ ଆକ୍ରମଣ କରିଦେଇପାରନ୍ତି।
ଯାହାକୁ ସମ୍ମୁଖୀନ ହେବା ପାଇଁକି ଆମର ସୈନ୍ୟବାହିନୀ ପ୍ରସ୍ତୁତ ନାହାନ୍ତି। ତେଣୁ ସେଇଠୁ ସେ ସୈନ୍ୟମାନଙ୍କୁ ଫେରିଯିବା ପାଇଁକି ଆଦେଶ ଦେଇଛନ୍ତି। ଏଇ ଘଟଣାଟି ପ୍ରୀତି ଦାସଗୁପ୍ତା ସେଠି ଯାଇକି ଦେଖିନଥିଲେ, ପ୍ୟାରିସରେ ସେ ନଥିଲେ, ସେ ଭାରତବର୍ଷରେ ଥିଲେ ଏବଂ ସେ ଲେଖିଛନ୍ତି ଯେ ହଠାତ୍ ସେଦିନ ସନ୍ଧ୍ୟାରେ ମା ଶ୍ରୀ ଅରବିନ୍ଦଙ୍କ ରୁମ୍ ଆଡ଼କୁ ଚାହିଁକି ଥାନ୍ତି, ତାଙ୍କ ନିଜ ରୁମ୍ରେ ଥାନ୍ତି, ତା ଭିତରକୁ କାଳୀଙ୍କର ପ୍ରବେଶ କରିଥିଲା ଏବଂ କାଳୀ ଆସି ସେଠି ତାଙ୍କର ଜଙ୍ଗଲ ନୃତ୍ୟ ଆରମ୍ଭ କରିଦେଲେ। ମା ତାଙ୍କୁ ପଚାରିଲେ ଯେ ଏଭଳି ନାଚ କରିବାର କାରଣ କ'ଣ, ତୁମେ ଏମିତି ନାଚ କାହିଁକି? ସେତେବେଳେ କାଳୀ ତାଙ୍କୁ ଉତ୍ତର ଦେଇଥିଲେ ଯେ ମଦର ଡୁ ନୋ ଦ୍ୟାଟ୍ ପ୍ୟାରିସ୍ ହାଜ୍ ବିନ୍ କଙ୍କର୍ଡ଼, ବର୍ତ୍ତମାନ ପ୍ୟାରିସ୍ ଅଧିକୃତ ହୋଇଯିବ, ଆଉ ୟା ପରେ ପରେ ଯେଉଁ ଧ୍ୱଂସର ଲୀଳା ଆରମ୍ଭ ହେବ ସେଇ ଭାବି ଧ୍ୱଂସକୁ କଳ୍ପନା କରିକି ମୁଁ ବର୍ତ୍ତମାନ ନାଚୁଛି। ମାଙ୍କର ହାତ ହଠାତ୍ ଉପରକୁ ଉଠିଯାଇଛି। ମା କହିଛନ୍ତି ନୋ ୱାନ୍ କ୍ୟାନ୍ କଙ୍କର୍ ପ୍ୟାରିସ୍, କେହି ପ୍ୟାରିସ୍କୁ ଦଖଲ କରିପାରିବେ ନାହିଁ। ଠିକ୍ ସେଇ ମୁହୂର୍ତ୍ତରେ ହିଁ ସେ କମାଣ୍ଡରଙ୍କ ମନରେ ଚିନ୍ତା ଆସିଛି ଯେ ଦିସ୍ ମେ ବି ଏ ଷ୍ଟ୍ରାଟେଜି ଅଫ୍ ଦି ଫ୍ରେଞ୍ଚ ସୋଲଜର୍ସ, ସୋ ହି ଅର୍ଡର୍ ହିଜ୍ ଆର୍ମି ଟୁ ଗୋ ବ୍ୟାକ୍। ଇଏ ହେଉଛନ୍ତି ସେଇ ପରମା ଜନନୀ ଯିଏକି ସମଗ୍ର ବିଶ୍ୱର କଥାକୁ ବୁଝିପାରନ୍ତି, କେଉଁଠି କ'ଣ ଘଟିଲା ନ ଘଟିଲା, କେଉଁ କ'ଣ ଅନୁକୋଣରେ ସେ ତାହା ଅନୁଭବ କରିପାରନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ନେଇପାରନ୍ତି ଏବଂ ଆମର ଦୁର୍ବଳତାକୁ ଭିତ୍ତି କରି ମଧ୍ୟ ସେ ଆମ ଜୀବନକୁ ସଜାଡ଼ି ଦେଇଥାନ୍ତି। ଆଉ ଗୋଟିଏ ଘଟଣା, ଗୋଟିଏ ପିଲାଟିଏ ମା ଯେତେବେଳେ ଚିନାବାଦାମ ଦିଅନ୍ତି ସେ ପିଲାଟି ଆସେ। ଥରେ ସେ ଭାବିଲା ଯେ ମୁଁ ଲାଇନ୍ରେ ଅଛି, ଚିନାବାଦାମ ନେଇକି ଚାଲିଯିବି, ପୁଣି ଆସିକି ଲାଇନ୍ ପଛରେ ଠିଆ ହେଇଯିବି, ଯଦି ସମ୍ଭବ ହେଲା ଦ୍ୱିତୀୟ ଥର ମଧ୍ୟ ମୁଁ ଚିନାବାଦାମ କିଛି ନେଇଯିବି ମାଙ୍କଠୁ। ସେ କଲା ମଧ୍ୟ, ପଛରେ ଯାଇକି ଠିଆ ହେଇଗଲା, ଆସିଲା, ମା ତାକୁ ଆଉ ଥରେ ଚିନାବାଦାମ ଦେଲେ। ତାପରେ ସେ ଭାବିଲା ଯେ ମା ବୋଧେ ଜାଣିପାରିଲେ ନାହିଁ ମୁଁ ଦ୍ୱିତୀୟ ଥର ଆସିଥିଲି ବୋଲିକି। ଯାହା ହଉ, ମାଙ୍କଠୁ ମୁଁ ଦ୍ୱିତୀୟ ଚିନାବାଦାମ ନେଇ ଆସିଲି। ତା ମନରେ ଟିକେ ଲୋଭ ହେଇଯାଇଥିଲା। ତାପର ଦିନ ସେତେବେଳେ ଆସୁଛି, ତାର ପାଳି ପଡ଼ିଲା, ମା ତାକୁ ଏକା ସାଙ୍ଗରେ ଦୁଇ ମୁଠା ଚିନାବାଦାମ ଦେଇଦେଲେ। ତାପରେ କହିଲେ ଆଉ ଆସିବାର ଆବଶ୍ୟକତା ନାହିଁ, ପଛରେ ଠିଆ ହବୁ ନାହିଁ କି ଆସିବୁ ନାହିଁ। ସେ ଜାଣିପାରିଲା ଯେ ମା ମୋର ପ୍ରତ୍ୟେକଟି ଦୁର୍ବଳତାକୁ ମଧ୍ୟ ଅନୁଭବ କରିପାରନ୍ତି ଏବଂ ମୋରି ଲୋଭକୁ ଭିତ୍ତି କରି ସେ ମୋତେ ସଜାଡ଼ି ଦେଲେ। ଠିକ୍ ସେହିପରି ଅନେକ ସାଧକ ଅଛନ୍ତି, ସେଠି ପହଞ୍ଚିଲା ପରେ ସେ କହନ୍ତି ଯେ ମାଙ୍କ ଆଗରେ ଯାହା ଆମେ ଏକ୍ସପ୍ରେସ୍ କରିବାକୁ ଚାହୁଁନଥିଲୁ ଆମ ପାଖରେ ଏକ୍ସପ୍ରେସ୍ ହେଇଗଲା। ଜଣେ ତ ଗୋଟିଏ ଖଇନି ପୁଡ଼ିଆଟିଏ ନେଇକି ଯାଇଥିଲେ ପକେଟ୍ରେ, ସେ ଖଇନି ଟିକେ ଖାଆନ୍ତି, ଆଶ୍ରମରେ ସେସବୁ ଜିନିଷ ନିଷିଦ୍ଧ। ତାପରେ ସେ କହିଲେ ଠିକ୍ ଅଛି, ମୁଁ ତ ରୁମ୍ରେ ଖାଇବି, କିଏ ଦେଖିବ କ'ଣ। ସେ ଯାଇଛନ୍ତି, ତାଙ୍କର ଆଉ ମନେ ନାହିଁ ଯେ ତାଙ୍କ ସାର୍ଟ ପକେଟ୍ ଭିତରେ ସେ ଖଇନି ପୁଡ଼ିଆଟି ରହିଯାଇଛି। ଯେତେବେଳେ ସେ ମାଆଙ୍କୁ ପ୍ରଣାମ କରୁଛନ୍ତି ସେତେବେଳେ ସେଟା ବାହାରକୁ ଚାଲି ଆସିଲା। ମା କହିଲେ ଫଟିଜ ଦିସ୍, ତାପରେ ତ ଜାଣିଲେ ଯେ ଆର ମାରାତ୍ମକତା କେତେ। ମା ତାଙ୍କୁ କହିଲେ ଯେ ୟା ପରଠୁ ଆଉ ଏସବୁ ଜିନିଷ ଖାଇବାର କୌଣସି ଆବଶ୍ୟକତା ତମ ପାଇଁ କି ନାହିଁ। ଆଶ୍ଚର୍ଯ୍ୟ ପ୍ରକାର ସେ ଖଇନି ମଧ୍ୟ ଛାଡ଼ିଦେଲେ ସେଇଠୁ। ତା ଅର୍ଥ ଆମ ଭିତରେ ଯେଉଁ ଦୁର୍ବଳତା ଅଛି, ଯଦି ଆମେ ତାକୁ ନ ଲୁଚେଇକି ଗୋଟିଏ ଶିଶୁର ସରଳତା ନେଇକି ମାଆଙ୍କ ନିକଟବର୍ତ୍ତୀ ହେଇପାରିବା, ତାଙ୍କୁ ମନ ଭିତରେ ପ୍ରତିଷ୍ଠିତ କରିପାରିବା, ତାଙ୍କର ନିର୍ଦ୍ଦେଶିତ ପଥରେ ଆମେ ପରିଚାଳିତ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ଲକ୍ଷ୍ୟ ନେଇକି ଆସିଛେ ସେ ଲକ୍ଷ୍ୟ ପୂରଣ ହେବ। ମା ଯେଉଁ ପରିବର୍ତ୍ତନ କଥା କହୁଛନ୍ତି ସେ ପରିବର୍ତ୍ତନ ଆସିବ, ଆମେ ସେ ପରିବର୍ତ୍ତନରେ ଅଂଶଗ୍ରହଣ କରିପାରିବା। ମା ପୁଣି ସତର୍କ କରାଇ ଦେଇଛନ୍ତି ଯେ ଇଟ୍ ଇଜ୍ ଦି ଚେଞ୍ଜ ଅଫ୍ ଦି କନ୍ସିୟସନେସ୍ ଆଣ୍ଡ ଇଟ୍ ଇଜ୍ ଇନେଭିଟେବୁଲ୍ ଟୁ କମ୍, ଇଟ୍ ଇଜ୍ ଅପ୍ ଟୁ ୟୁ ଟୁ ଡିସାଇଡ୍ ହ୍ୱେଦର୍ ୟୁ ୱିଲ୍ କୋଲାବରେଟ୍ ୱିଥ୍ ଇଟ୍ ୱିଲିଙ୍ଗଲି ଅର୍ ଇଟ୍ ୱିଲ୍ ବି ଏନ୍ଫୋର୍ସଡ୍ ଅପନ୍ ୟୁ ଥ୍ରୁ ଦି ପାୱାର୍ ଅଫ୍ ଏ କ୍ରାସିଂ ସର୍କମ୍‌ଷ୍ଟାନ୍ସ। ସେ କହୁଛନ୍ତି ଯେ ଏଥିରେ ସହଯୋଗ କରିବ କି ନ କରିବ ଏଇଟା ତୁମ ଉପରେ ନିର୍ଭର କରେ। ଯଦି ୱିଲିଙ୍ଗଲି ତୁମେ ଏଥିରେ ସହଯୋଗ ନ କରିବ, ତାହେଲେ ଏଇଠି ତୁମ ଉପରେ ଏନ୍ଫୋର୍ସ କରାଯିବ କେମିତି, ନା ଥ୍ରୁ ଦି ପାୱାର୍ ଅଫ୍ ଏ କ୍ରାସିଂ ସର୍କମ୍‌ଷ୍ଟାନ୍ସ। ଆମେ ଭାବିନେବା ଏ କରୋନା ମଧ୍ୟ ଆମ ପାଇଁ ଗୋଟେ କ୍ରାସିଂ ସର୍କମ୍‌ଷ୍ଟାନ୍ସ, ପ୍ରକୃତି ଏହା ଭିତରେ ନିଜକୁ ନିଜେ ବହୁ ମାତ୍ରାରେ ପରିବର୍ତ୍ତିତ କରିଦେଇଛି ଏବଂ ଏଇ କରୋନା ଆମ ପାଇଁକି ଯେଉଁ ସୁଯୋଗ ଦେଇଛି ତାକୁ ଯଦି ଆମେ ଆଧ୍ୟାତ୍ମିକ ଅର୍ଥରେ ଗ୍ରହଣ କରିବା, ତାହେଲେ ବର୍ତ୍ତମାନ ଯେଉଁ ଡେଲି ପାଠଚକ୍ରଟି ହେଇପାରୁଛି ଇଏ ମଧ୍ୟ ସେ କରୋନାର ଅବଦାନ ବୋଲିକି ଆମେ ଭାବିବାକୁ ପଡ଼ିବ। ମା କହୁଛନ୍ତି ଯେ ଦୁର୍ଯୋଗକୁ ଯଦି ତୁ ତପସ୍ୟା ରୂପରେ ବରଣ କରିବୁ, ତାହେଲେ ସେସବୁ ସେୟା ହେଇ ଉଠିବେ ଏବଂ ତୋତେ ତୋର ଲକ୍ଷ୍ୟପଥରେ ଦ୍ରୁତଗତିରେ ଅଗ୍ରସର କରିନେବେ। ବର୍ତ୍ତମାନ ବିଶ୍ୱ ଯେଉଁ ସଙ୍କଟଜନକ ପରିସ୍ଥିତିର ସମ୍ମୁଖୀନ ହେଇଛି, ମା ଜାଣନ୍ତି ତାର ସମାଧାନ କେଉଁଠି, ଆମକୁ କେବଳ ତାଙ୍କରି ପାଖରେ ରହିବାକୁ ପଡ଼ିବ, ଆମକୁ କେବଳ ମାଆଙ୍କୁ ଟିକେ ଅନ୍ତରରେ ଭଲ ପାଇବାକୁ ପଡ଼ିବ, ଗୋଟିଏ ଶିଶୁର ସରଳତା ନେଇକି ତାଙ୍କ ପାଖରେ ନିଜକୁ ସମର୍ପିତ କରିଦେବାକୁ ପଡ଼ିବ, ତାହେଲେ ମା ଆମ ପାଇଁକି ସବୁ କରିଦେବେ। କାରଣ ସେ ହେଉଛନ୍ତି ପଥ, ସେ ହେଉଛନ୍ତି ପଥିକ ଏବଂ ସେ ହେଉଛନ୍ତି ଲକ୍ଷ୍ୟ, ସେ ହେଉଛନ୍ତି ସାଧନା, ସେ ହେଉଛନ୍ତି ସାଧିକା ଏବଂ ସେ ହେଉଛନ୍ତି ସିଦ୍ଧି। ଜୟ ମା,
जय परम प्रभु श्री अरविंद वंदे मातरम। वर्तमान गोटे मिनिट मां का नाम जप करने सहित आज पाठचक्र को समाप्त करवा मा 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 मा